ଉଜୁଡି ଯାଇଛି କି ମତେ ସଜାଡ଼ିବ ନା ଭୁଲ କରିବାକୁ ଯାଉଛୁ ନା ଭୁଲ କଣ
ନାରେ ଭଉଣୀକି କାହିଁକି ଧରି ଛାଡ଼ିଦେବୁ? ତୁ ମାରେ ମୋର କିଛି କହିବାର ନାହିଁ, କିନ୍ତୁ ଶାସ୍ତ୍ର କହେ ତିନି କଥା କଲେ ଭାରି ଭୁଲ। দেখে তাহলে সংস্কৃতি অপসংস্কৃতি হব। ওড়িয়া ভাগবত প্রতি ঘরে প্রচলিত, আম সংস্কৃতি যা কৌছি করোনা আমি সেই কথা বেশি করু। নারী মার না, বিনা নারী হত্যার খবর কাগজ তৈরি হয়নি। টিভি সুইচ অন করতু কি পেপর পৃষ্ঠা খোলতু, যেটি হলে গোটে নারী মরব। গর্ভিণী মার না যথেষ্ট মরলে, ভ্রূণ হত্যা খুব চালিছি, তাহলে সমাজ যা মনা করছে আমি সেই কথা বেশি করছে। অংশকু সেইটি দিব্য চেতনা দেলে দেবর্ষী নারদ, বলে ভৌণীকে কাহিঁকি মারিব? দ্বিতীয় কথা গোটা ঝিও, ইয়ে তো শত্রু নুহ শূন্যবাণী হচ্ছি, ইয়ার অষ্টম গর্ভর সন্তান তোতে মারিব। দ্বিতীয় কথা কংস তো গোটে ভীরু কি রে, একচ্ছত্রবাদ শাসক তো না শুনিলে দেবতা মানে থরি উঠন্তি। তু কোন গোটে নারী তাকে মারিব কাহিঁকি? তো শত্রু যে তু তাকে মারুলু, অযথারে আউ জনকে মারিব কাহিঁকি? বংশ বিচার কলে ঠিক কথা, তো দেবর্ষী বড়িয়া কথা কহিলে মু আপু ন মারি, যে পিলা জন্ম হব তাকে ন মারি কাহিঁকি? সেইটি দেবর্ষী সিনা গলে বংশ রথ উপরে ছিড়া করে দেব কি বসে দেব সত্য করছি কলা, তুমি ভৌণী মিনে দুই জন যাক সত্য কর, তোম গর্ভস্থ শিশু জন্ম হওয়া মাত্র মতো অর্পণ করিব সত্য কর, সেইটি দেব কি বসে দেব সত্য কলে সখরে জলাতে কি সত্য করছন্তি? হে ভাই কংস, গর্ভস্থ শিশু জন্ম হওয়া মাত্রে তো হাতে আমি অর্পণ করিব সত্য সত্য নবজাত শিশু মতো দিয়ে দিও আপনার দেবেন, কিন্তু দেব কি বসে দেব সত্য করছেন আমি মঞ্চিবু সে ছুয়ার যা হচ্ছে যা সেদিন দেব কি বসু দেব যেতবে সত্য করছেন, দেব কি বসু দেব আজ যেতবে সত্য করছেন, আমি সমস্ত তাকে সিনা ভুল বুঝু, কিন্তু দেবী তো সেদিন চিন্তা কলে কলে যে করছি করছি সব কারণ কারণ কর্তা, তা কথা সি বুঝব তা কথা সি বুঝব, আমার সেটি কম আছে, তাহলে এ ভারত বর্ষের যে অনন্য প্রতিভা সৃষ্টি হবে সি তা কথা সি করব, মু কাহিঁকি মঝিরে এপট সেপট হবি? সেদিন সত্য করে দিয়েছি মা, দেখন্তু বন্দিশালে নেই পরখিবা পাই কংস কোটি কোটি করে সব ছুয়া মারি সারলাম, অষ্টম গর্ভরে যে জন্ম হবে কংসকে সে বিনাশ করিবে। 33 কোটি দেবতাঙ্ক মনরে আত্মচিৎকার, যদি প্রভু আপন আবির্ভাবন হবে তাহলে সৃষ্টি রহিবে, কারণ আপন সব কারণ কারণ কর্তা, আপন এই সৃষ্টিকে রখিলা বালা। সমস্ত কবলিত হচ্ছে এ কথা চিরন্তন, তাহলে তো এ কথা করু কাহিঁকি না? পথর ভ্রষ্ট প্রাণী সিনা সে মায়া জালরে পড়ে, যে বাটরে আছে সে কেবে পড়িনি কি পড়বনি? এইটি ছোটিয়া কথা বলি যাচ্ছি সুন্দর মায়া চকি তু তৈরি করছু, এ মায়া চকি ভিতরে সব প্রায়।
ହେଲାଣି ଏମିତି ଭବ ସଂସାର ବିରି ଫାଳ ହେଲା ବୋଲି ଗଳି ପଡନ୍ତି। ବାପା କାନ୍ଦିଲା ବେଳେ କବିରେ ହସିଦେଲେ, ମା ତାଙ୍କର କହିଲେ କେଡ଼େ ଯୋଗ୍ୟ ଛୁଆରେ ତୁ, ବୋପା କାନ୍ଦୁଛି ତୁ ହସୁଛୁ ନା ମା ବାପା ବୁଝି ନାହାନ୍ତି ବୋଲି କାନ୍ଦୁଛନ୍ତି ନା ତୁ ପଣ୍ଡିତ ଛୁଆ କୋଉଟା ବୁଝିଛୁ ନା ମୁଁ ବୁଝିଛି ଆଜ୍ଞା। ତୁ ଯୋଉ ଚକି ପେଶୁଛୁ ଚକିଟାକୁ ଟେକିଲୁ, ମା କହିଲା ଚକି କାହିଁକି ଟେକିନି ନା ଟେକେ ଚକି ଟେକିଲା ବେଳକୁ ଅଖମୂଳରେ ଦି ଚାରିଟି ବିରି ଅଛି। ପୁଣି ଥରେ କବିର କହିଲେ ସେ ଚକି ପକେଇ ଆଉ ଥରେ ବୁଲେଇଲୁ, ଆଉ ଥରେ ପକେଇ ବୁଲେଇଲେ, ପୁଣି ଟିକେ ପରେ ଟେକିଲେ, ଦେଖିଲା ବେଳକୁ ଅକ୍ଷୁର୍ଣ୍ଣ ଅବସ୍ଥାରେ ସେ ବିରି ଚାରୋଟି ଅଛି। କବିର ପଚାରିଦେଲେ କହିଲେ ମା ସବୁ ବିରି ପରା ଦି ଫାଳ ହବା କଥା, ଇଏ କାହିଁକି ଫାଳ ହେଇନି ନା ମୁଁ କହିପାରିବିନି ନା ଏ ମାୟା ଚାକି ଭିତରେ ଇଏ ଯୋଉ ଦଣ୍ଡ ପତା ହେଇଛି ଇଏ ହଉଛି ପ୍ରଭୁ ପାଦ, ଯିଏ ପ୍ରଭୁ ପାଦକୁ ଆଶ୍ରୟ କରିଛି ଇଏ ଚକି ସାରା ଜୀବନ ବୁଲିଲେ ମଧ୍ୟ ତାକୁ ଫାଳ କରିପାରିବନି। ଆଉ ଯିଏ ପଥପ୍ରାପ୍ତ ହେଇ ଇଏ ଚକି ମୂଳ ଛାଡି ଅଖମୂଳ ଛାଡି ମଝିକି ଯିବ ସେଇ ମରିବ। ତେଣୁ ଯୋଉ ପ୍ରାଣୀ ଏ ଭବ ସଂସାର ଭିତରେ ଭବ ପାଦକୁ ଆଶ୍ରୟ କରିଛି ସେ ଜୀବନରେ ଦୁଃଖ ପାଇନି, ଆଉ ଯିଏ ପଥପ୍ରାପ୍ତ ହେଇଛି ତା ଜୀବନରେ ସର୍ବନାଶ ହେଇଯାଇଛି। ତେଣୁ ସେଇଠି 33 କୋଟି ଦେବତା ଡାକୁଛନ୍ତି ହେ ପରମାତ୍ମା ଆପଣ କେବେ ଆବିର୍ଭାବ ହେବେ, ଆପଣ ଆବିର୍ଭାବ ହେଲେ ସୃଷ୍ଟି ରହିବ। ଯାହା ପ୍ରଭୁ ସେଦିନ କଥା ଦେଲେ ଯେ ମୁଁ ଆବିର୍ଭାବ ହେବି ଯଥା ସମୟରେ ଏ ଧରାଧମର ପାପ ଭାବ ଉଶ୍ୱାସ ହବ, ତାହେଲେ ସେଦିନ ବନ୍ଦିଶାଳା ଭିତରେ ଦେବତା ମାନଙ୍କର କଥା ରକ୍ଷା କରି ଜନ୍ମ ହେଲେ ମହାପ୍ରଭୁ। ଖାଲି ବନ୍ଦିଶାଳାରେ ତ ଜନ୍ମ ହେଇନାହାନ୍ତି, ଏ ତ କେତେ ପରିବର୍ତ୍ତନ ଆଣିଛନ୍ତି ଏ ସମାଜରେ ତାର ସୀମା କିଛି ନାହିଁ। ସେ ମହାପ୍ରଭୁ ଯେ ଏତେ ଛୋଟ ବୟସରେ କାର୍ଯ୍ୟର ବିଷକୁ ହରଣ କରିଥିଲେ ତା ଗର୍ବ ଗଞ୍ଜନ କରିଥିଲେ, ତାହେଲେ ସେତିକି ନୁହଁ ଅଷ୍ଟ ମଲ୍ଲ ମାରି ଅଗାବତା ଶତ୍ରୁକତା ଦେବିକା ତୁଳା ପୁତନା ଆଦି ବଧ କରି ଏ ସମାଜରେ ଧର୍ମ ପ୍ରତିଷ୍ଠା କରିଛନ୍ତି ସେ ପ୍ରଭୁ ଭଗବାନ ନାରାୟଣ। ଆଜି ଏ ଉଦ୍ଯାପନୀ ରଜନୀରେ ପ୍ରଥମ ପର୍ଯ୍ୟାୟରେ ଏ ସଭାରେ ବିରାଜନା କରି ଶ୍ରୋତାବକ୍ତା ମାନଙ୍କର ଆଗଳ ବୃଦ୍ଧବ ନେତା ମାତୃସ୍ଥାନିଆ ନାମ ଆସି ସମଧର୍ମୀ ସମମର୍ମୀ ଯୁବବନ୍ଧୁ ମାନଙ୍କର ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ର ଛାତ୍ରୀ ଏ ଅନୁଷ୍ଠାନର ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ତଥା ଯୋଉ ସଂସ୍ଥା ଆମକୁ ଏତେ ସମ୍ମାନରେ ସମ୍ମାନିତ କରିଛି ଆମେ ତ ସେ ଯାଏ ହାତ ପାଇନି। ଯାହା ଆପଣ ମାନଙ୍କର ଏ କଲ୍ୟାଣର ହାତ ଥାଉ, ଏ ସଂସ୍କୃତି ବଞ୍ଚୁ, ସଭ୍ୟତା ବଞ୍ଚୁ, ସମସ୍ତଙ୍କୁ ଦୀର୍ଘଜୀବୀ କରନ୍ତୁ ସେ ପ୍ରଭୁ ସତ୍ୟନାରାୟଣ ସର୍ବେ ଗୌରାନନ୍ଦ ବାବା।
सिद्धि दर्शक समाज पुराण तो सिने मानव से कुना कुने भाई बन जाते हे गुणग्राही विवेकी पंडित महोदय दीपद अतीत पुराण पृष्ठा दीपद पुराण कहानी ये तो शेषरातिर पाला गोटाए पद गीत आप उपस्थापन कर कटक जिलार सम्राट गायक वैष्णव चरण प्रधान महोदय बोले कारागर बेली न के केते महियान हेलेनि हेबे छंदी चाहि हे कारागर भरे केते जे महियान निन्न हेलेनि केते निन्न हबाक चाहि रहि छंदी आ केते निन्न हेबे तार हिसाब के रखिन तथापि जदि आमे पुरुणा पुराण पृष्ठा को रोमंथन करिबा ताले स्वर्णाक्षर लिपिबद्ध भावरे मात्र दोटी अक्षर थाए हे दुटी अक्षर किए मानो कीर्ति कीर्ति के छाड़ी ना आउ जगत रे किछ रहेनी किए सौ वर्ष रहिला किए पचास वर्ष रहिला किए दुई सौ वर्ष रहिला याकु कहि माप काठे नापन देनी बहु कठिन पछे बचित था भारत भाग्य आकाशर जदि उज्ज्वल तम ज्योतिष कला पर देखा दैछ सेई होछि जीवन रा मानदंड आपण मानकर उत्कलमणि गोपबंधु कहिले ब्रह्मा विद्युत शिक्षा
जेमान चित्रपट धरी राज्य राज्य मुझे बुलूची इच्छुक राजा
ଆମ ଜେମା ତ ସମର ସଭାରେ ଯୋଗ ଦେବେ, ଏତେ କି କହିଦେଇ ହାତ ଯେତେବେଳେ କନ୍ୟା ଚିତ୍ରପଟଟି ଦେଖେଇ ଦେଇଛି, ଇଏ ଚିତ୍ରପଟ ଦେଖେଇ ସାରିବା ପରେ ସେଇଠି ଭାତ ପ୍ରସ୍ତାବ କରିଛି, ଭାତ ସିନା ପଳେଇଲା, ରାଜାଙ୍କ ମନରେ କାମ ବିକାର ସୃଷ୍ଟି ହେଲା, କାମ ବିକାର ଯେତେବେଳେ ସୃଷ୍ଟି ହେଇଛି ରାଜା ସେଇଠି କାମ ବିକାରକୁ ଦମନ କରିବା ପାଇଁ ଉଦ୍ୟାନ ଭ୍ରମଣରେ ବାହାରିଲେ। ମଣିଷର ମନୋଭାବ ବଦଳି ଗଲେ ତାର ସବୁ କାର୍ଯ୍ୟକ୍ରିୟା ସବୁ ବଦଳି ଯାଏ। ରାଜା ଯେତେବେଳେ ଭାବୁଛନ୍ତି ସେ ସୁନ୍ଦରୀ ଝିଅଟି କଥା, ରାଜା ଗଲାବେଳେ ମନ ଭିତରେ କାମ ବିକାର ଅଛି, ଉଦ୍ୟାନର ଯେମିତି ପାଦ ଦେଇଛନ୍ତି ଦେଖିଲେ ଗୋଟେ ନାଗେଶ୍ୱରୀ ଫୁଲ ଗଛ, ନାଗେଶ୍ୱରୀ ଫୁଲ ଗଛ ଉପରେ ଅନେକ ଫୁଲ ଫୁଟିଛି। ରାଜା ଚିନ୍ତା କରୁଛନ୍ତି ଇଏ ନାଗେଶ୍ୱରୀ ଫୁଲ ଗଛ ନୁହଁ, କି ଫୁଲ ଗଛରେ ଫୁଲ ଫୁଟିନି, ଆଉ ଫୁଟିଲା ଫୁଲ ଚାରିପାଖରେ। ଭ୍ରମର ଯେତେବେଳେ ମଧୁଗାନ କରୁଛି, ରାଜା କହିଲେ ଇଏ ତ ଭ୍ରମର ଚାରିପାଖରେ ବୁଲୁନି, ଇଏ କନ୍ଦରପ ଗୋଟେ ସାଣ ଦିଆ ଚକି ବସେଇଛି। କାର୍ଯ୍ୟକର୍ତ୍ତା ଶ୍ରେୟ ଆପଣ ମାନଙ୍କର କହନ୍ତି ଭ୍ରମର ଫୁଲ ଚାରିପାଖରେ ଯେତେବେଳେ ବୁଲୁଛି, ରାଜା କହିଲେ ଭ୍ରମର ବୁଲୁନି ଯେ କନ୍ଦର ପହଞ୍ଚ ଗୋଟେ କମାର କମାର ସାଣ ଦିଆ ଚକି ବସେଇଛି। ତାହେଲେ ସାଣ ଦିଆ ଚକି ବସେ କାହିଁକି ମା ନା ଅସ୍ତ୍ର ଗୁଡାକୁ ଧାର କରିବା, ତାହେଲେ କନ୍ଦରପୁର ତା ମାନେ ଅସ୍ତ୍ର କେଇଟି ଅଛି, ତାହେଲେ କନ୍ଦରପୁର ଅସ୍ତ୍ର କେଇଟି ଆମର ଶାସ୍ତ୍ର କହନ୍ତି ଚକି ବସେଇଛି। ଯଦି ବ୍ୟବହାର ନ ହବ ଅସ୍ତ୍ର ତାହେଲେ ଧାର ନଷ୍ଟ ହବନି, ଯଦି ବ୍ୟବହାର ହବ ଧାର ନଷ୍ଟ ହେଇଯିବ, ତାହେଲେ ଇଏ ବ୍ୟବହାର କାହା ପାଖରେ କେଇଟା କରୁଛି। ପୁଣି ଶାସ୍ତ୍ର କହନ୍ତି ସୁଖୀ ଲୋକ ତାକୁ ଯୋଡ଼ିଏ ବାଣ ମାରେ, ନାଗରେ ଋତୁ ଅର୍ଦ୍ଧେକ ରସିକ ପୁରୁଷ ମାନଙ୍କୁ ଋତୁ ହଉଛି ଛ, ତାର ତିନିଟି ବାଣ ମାରେ, ବିଦ୍ୟାର୍ଥୀ ଚତୁର ବାଣ, ପଣ୍ଡିତ ମାନଙ୍କୁ ଚାରୋଟି ବାଣ ମାରେ, ଯୋଗୀ ପଞ୍ଚସର କୃତ୍ୟ, ବାବାଜୀ ମାନଙ୍କୁ ପାଞ୍ଚଟି ବାଣ ମାରେ। ଏ ଧାର ଗୁଡିକ ବ୍ୟବହାର ହେଇଛି ବୋଲି ବାଣ ଗୁଡିକ ଧାର ନଷ୍ଟ ହେଇଛି, ତେଣୁ ବାଣ ଗୁଡିକୁ ଧାର କରିବା ପାଇଁ ସେଦିନ କାମକମାର ଗୋଟେ ଚକି ବସିଛି। ଯଦି ଚକି ହେଲା ଭ୍ରମର ବୁଲିବାଟା, ଅସ୍ତ୍ର କିଏ ଯେତେବେଳେ ଭ୍ରମର ଉଡି ଯାଇ ଫୁଲକୁ ଚୁମ୍ବି ଦେଉଛି, କବି କହିଲେ ଫୁଲରେ ଭ୍ରମର ଚୁମୁନି ଯେ ଇଏ ସାଣ ଦିଆ ଚକିରେ ଅସ୍ତ୍ର ଲାଗୁଛି। ଯଦି ସାଣ ଦିଆ ଚକିରେ ଅସ୍ତ୍ର ଲାଗେ ଅଗ୍ନିକଣା ସବୁ ଝରେ, ଏଠି ଅଗ୍ନିକଣା କିଏ ସେ ବୋଲେ ଗଳତ ପରାଗମ, ଯୋଉ ପରାଗ ରେଣୁ ଗୁଡାକ ଫୁଲରୁ ଝରି ପଡୁଛି। କାବ୍ୟକର୍ତ୍ତା କହିଲେ ଏ ପରାଗ ରେଣୁ ଝରୁନି, ଏ ସବୁ ଅଗ୍ନିକଣା ଝରୁଛି। ରାଜା ଆଉ ଟିକେ ଆଗକୁ ଗଲେ, ଆଉ ଟିକେ ଆଗକୁ ଗଲା ପରେ ଦେଖିଲେ ବେଲ ଗଛକୁ ଦେଖିଲେ ରାଜା ଚିନ୍ତା କରୁଛନ୍ତି ଇଏ ବେଲ ଗଛ ନୁହଁ, ଇଏ ଗୋଟେ ବେଶିଆ। ତାହେଲେ ବେଲ ଗଛ ଯଦି ଆଜ୍ଞା ବେଶିଆ, ବେଶିଆ ପାଖରେ ଯାହା ଲକ୍ଷଣ ଅଛି ୟା ପାଖରେ ଅଛି କି ନାହିଁ ଦେଖିବା। ବେଶିଆ ପାଖରେ ସ୍ତନ ଥାଏ, ବେଶିଆ ପାଖକୁ ଜାର ପୁରୁଷ ଆସନ୍ତି, ବେଶିଆ ସ୍ତନରେ ନକ୍ଷତ ହୁଏ, ବେଶିଆ ସ୍ତନରୁ ଚନ୍ଦନ ଗନ୍ଧ ବାହାରେ। ଯଦି ଏଠି ଜାର ପୁରୁଷ ହଉଛି କିଏ ସେ ତା କବ,
ପବନ ମୋର ତାଳୁ ଲୟତି ଇଏ ବେଶିଆ ରୂପୀ ଗଛ ପାଖକୁ ପବନ ରୂପୀ ଜାର ପୁରୁଷ ଆସିଛି ତାହେଲେ ଗୋଲାମର ନକ୍ଷତ ସୃଷ୍ଟି ହୁଏ କବି କହିଲେ ନକ୍ଷତ ହେଲା କିଏ ସେ ନା ପବନରେ ଦୋଦୁଲିଆ ମାନ ହେଇ ଇଏ ଡାଳର ଯେତେବେଳେ ବାଡ଼େଇ ଯାଉଛି ଏ ବେଲ ଫଳ ତା ଦେହରେ ଥିବା ତୀକ୍ଷ୍ଣ କଣ୍ଟା ବେଲ ଫଳରେ କ୍ଷତ ସୃଷ୍ଟି କରୁଛି କାବ୍ୟକର୍ତ୍ତା କହିଲେ ଇଏ କଣ୍ଟା ବାଜି ଫଳରେ ପାଚିଲା ଫଳରେ କ୍ଷତ ସୃଷ୍ଟି କରୁନି ଯେ ଜାର ପୁରୁଷ ରୂପୀ ପବନ ଇଏ ବେଶିଆ ରୂପୀ ସ୍ତନରେ ଇଏ ନକ୍ଷତ କରି ତାହେଲେ ଚନ୍ଦନ ଗନ୍ଧ କିଏ ସେ ଚନ୍ଦନ ଗନ୍ଧ ପାଚିଲା ବେଲ ଫଳ କ୍ଷତ ସୃଷ୍ଟି ହେଲେ ତା ଦେହରୁ ଚନ୍ଦନ ବାସିଲା ନହେ ପାଚିଲା ଫେରତ ବେଲ ଫଳ ଏଠି ବେଶିଆର ସ୍ତନ ଖଣ୍ଡିଆ ହେଲା ପରେ ଏଠି ଚନ୍ଦନ ବାସିନା ବାହାରିବ ୟାକୁ ଯେତେବେଳେ କାବ୍ୟକର୍ତ୍ତା ଲେଖିଲେ ରାଜାଙ୍କ ମନରେ କାମ ବିକାର ରାଜା ଆଉ ଟିକେ ଆଗକୁ ଗଲେ ଆଉ ଟିକେ ଆଗକୁ ଯିବା ପରେ ଦେଖିଲେ ଗୋଟେ ପୁଷ୍କରିଣୀ କବି କହିଲେ ରାଜା ଦେଖୁଛନ୍ତି ଗୋଟେ ପୁଷ୍କରିଣୀ ମାନେ ପୁଷ୍କରିଣୀ କୂଳରେ ଛିଡ଼ା ହେଇଛନ୍ତି ରାଜା ଭାବୁଛନ୍ତି ଏଇଟା ତ ପୁଷ୍କରିଣୀ ନୁହଁ ଗୋଟେ ନାଚ ପେଣ୍ଡାଳ କାହିଁକି ନାଚ ପେଣ୍ଡାଳ ଚିନ୍ତା କରୁଛନ୍ତି ରାଜା ଯୋଉଠି ତ୍ରିଭି ସଙ୍ଗୀତ ଚାଲେ ତାକୁ ନାଚ ପେଣ୍ଡାଳ କହନ୍ତି ତାହେଲେ ତ୍ରିଭି ସଙ୍ଗୀତ ଆଜ୍ଞା କିଏ ସେ ଗୋଟେ ବାଦ୍ୟଞ୍ଚ ଗୀତଞ୍ଚ ନୃତ୍ୟଞ୍ଚ ବାଜା ବାଜିବ ଗୀତ ଗଲା ହବ ନାଚ ଚାଲିବ ଏ ତିନି କଥା ଯୋଉଠି ଥାଏ ତାକୁ ନାଚ ପେଣ୍ଡାଳ କହନ୍ତି ଯଦି ପୁଷ୍କରିଣୀଟି ହେଲା ନାଚ ପେଣ୍ଡାଳ ଲହଡ଼ି ଗୁଡାକ ଯେତେବେଳେ କୂଳରେ ବାଡ଼େଇ ହେଇଯାଉଛି କବି କହିଲେ ଇଏ ଲହଡ଼ି ବାଡ଼େଇ ହଉନି ଯେ ଇଏ ବାଜା ବାଜୁଛି ଇଏ ବାଜା ଯେତେବେଳେ ବାଜିଲା ଗୀତ ଗାଇଲା କିଏ ପିକାଳି ଗୀତେ ପିକ କହିଲେ କହିନି କୋଇଲି ଯେତେବେଳେ କୁଶରେ ଗୀତ ବୋଲିଲା କବି ଶ୍ରୀହର୍ଷ କହିଲେ ଇଏ କୋଇଲି ଗୀତ ଗାଉନି ଇଏ ବାଜା ବାଜିଲା ତ ଇଏ ଗୀତ ବୋଲିବା ବାଲା ଜଣେ ଗୀତ ବୋଲୁଛି ତାହେଲେ କୋଇଲି ଗାଇଲା ଗୀତ ବାଜା ହେଲା ଲହଡ଼ି ତାହେଲେ ନାଚ କଲା କିଏ ସେ ଶିଖି ଲାସ୍ୟ ଲାସ୍ୟ କଲେ ନାଚ ଶିଖି କଲେ ମୟୂର ମୟୂର ଯେତେବେଳେ ପୁଚ୍ଛ ବିସ୍ତାର କରି ଡେଇଁଲା କବି କହିଲେ ଇଏ ନାଚୁଆ ଏ ନାଚ କଲା ତାହେଲେ ତ୍ରିଭି ସଙ୍ଗୀତ ଚାଲିଛି ରାଜା ପୁଷ୍କରିଣୀ କୂଳରେ ଛିଡ଼ା ହେଇଛନ୍ତି ଇଏ ପୁଷ୍କରିଣୀ କୂଳରେ ରାଜା ଛିଡ଼ା ହେଲା ବେଳେ ଏ ଆପଣଙ୍କ ଏ ଦୃଶ୍ୟକୁ ଦେଖୁଛନ୍ତି ଗୋଟାଏ ପଦ ଛାନ୍ଦ ଏକ କାମଦି ତାର ତ୍ରିପଟା ସାତ ମାତ୍ର ଛାନ୍ଦ ପଦେ ରାଜା ଦେଖୁଛନ୍ତି ଅପଲକ ନେଲେ ଦୃଶ୍ୟ ଖାଲି ତ ଆଜ୍ଞା ଶ୍ଳୋକ ଗାଇଲେ ଭଲ ଲାଗିବନି ଓଡ଼ିଆ ପଦ ନ ମିଶିଲେ ସୁଖ ଦିଏନି
ଲାଗିଛି। ଇଏ ପଦ୍ମ ଫୁଲ ଫୁଟି ଥିବା ରାଜା ଦେଖୁଛନ୍ତି, ପୁଷ୍କରିଣୀ ସଭାକୁ ଦେଖିଲା ବେଳେ ରାଜା ଦେଖୁଛନ୍ତି ଗୋଟେ ଫୁଲ ଚାରିପାଖରେ ଗୋଟେ ଭ୍ରମର ମଧୁଗାନ କରୁଛି। ମଧୁଗାନ କଲା ବେଳେ ଇଏ ଫୁଲଟା ସକାଳର କଅଁଳିଆ ପବନ ବାଲି ଟିକେ ହଲି ଯାଉଛି। ଇଏ ହଲିଗଲା ବେଳେ ଆପଣ ମାନଙ୍କର କାର୍ଯ୍ୟକର୍ତ୍ତା ଭଟ୍ଟି ଭଟ୍ଟି କହିଲେ ରାଜାଙ୍କ ମନରେ ତ କାମ ବିକାର ଅଛି, ରାଜା ସେମିତି ଦୃଷ୍ଟିରେ ଭାବୁଛନ୍ତି। ସେଇଠି ରାଜା ଚିନ୍ତା କରୁଛନ୍ତି, କହିଲେ ଇଏ ଯୋଉ ପୁଷ୍କରିଣୀ କୂଳରେ ମୁଁ ଛିଡ଼ା ହେଇଛି, ଏ ସଭାକୁ ମୁଁ ଦେଖୁଛି, କହିଲେ ଇଏ ତ ସୁନ୍ଦର ଭାବନା, କହିଲେ ଇଏ ସୁନ୍ଦରଟା ଖାଇଅଛି
ଯେମିତି ହେଲେ କରାୟତ କରିବି ଏ କଥା ଚିନ୍ତା କରି ରାଜା ଉତ୍ତାରି ବେଶ ପୋଷାକ ଘରେ ବେଶ ପୋଷାକକୁ ବିଚାର କଲେ କାହିଁକି ଆକୁ ପିନ୍ଧି ପୁଷ୍କରିଣୀ ଭିତରେ ପଶିବିନି ପୁଷ୍କରିଣୀ କୂଳରେ ଛିଡ଼ା ହୋଇ ବେଶ ପୋଷାକ ଉତ୍ତାରି ହଂସକୁ ଧରିବାକୁ ଯିବାକୁ ପ୍ରୟାସ କଲାବେଳେ ହଠାତ୍ ଦେଖନ୍ତୁ ମଣିଷର କର୍ମ ନହେଲେ ଯେତେବେଳେ ଭଲ ପଡେ ସେତେବେଳେ ସୁଯୋଗ ଆପେ ଆପେ ଆସେ ଯଦି କର୍ମ ଠିକ ନାହିଁ ଆପଣଙ୍କର ସୁଯୋଗ ହାତ ଛଡା ହେଇଯିବ ରାଜା ଦେଖୁଛନ୍ତି କହିଲେ ଏ ତ ଗୋଟେ ସୁବର୍ଣ୍ଣ ସୁଯୋଗ ଦେଖନ୍ତୁ ରାଜା ଯେତେବେଳେ ବିଚାର କରୁଛନ୍ତି ହଂସକୁ ଧରିବା ପାଇଁ ହଂସ ସେଇଠି ଆଉ ପୁଷ୍କରିଣୀ ଭିତରେ ନ ରହି ପୁଷ୍କରିଣୀ କୂଳକୁ ଆସୁଛି ଖାଲି ତ ପୁଷ୍କରିଣୀ କୂଳକୁ ଆସିଲାନି କାର୍ଯ୍ୟକର୍ତ୍ତା ଶ୍ରେୟସ କହିଲେ ସୁନ୍ଦର ହଂସ ପୁଷ୍କରିଣୀ ଭିତରେ ଯେତେବେଳେ ଖେଳୁଛି ସୁନ୍ଦରୀ ହଂସିଲାନି ପକ୍ଷ ପିଟି ଆସିକି ଜଳ କ୍ରୀଡ଼ାରେ ନାଚିବାକୁ ଦଉଥିଲେ ଯେତେବେଳେ ଶହ ଶହ ସୁନ୍ଦରୀ ପକ୍ଷୀ ଜଳ କ୍ରୀଡ଼ାରେ ନାଚିବା ପାଇଁ ପକ୍ଷ ପିଟି ପ୍ରେମ ନିବେଦନ କରୁଛନ୍ତି ଏ ପୁରୁଷ ହଂସକୁ ଏ ସୁନ୍ଦର ହଂସ ସେମାନଙ୍କର ପ୍ରତ୍ୟାଖ୍ୟାନ କରି ପ୍ରତିକ୍ରିୟାରୁ ବିରତି ପୁଷ୍କରିଣୀ କୂଳରେ ଆସି ଛିଡ଼ା ହେଲା ଖାଲି ତ ପୁଷ୍କରିଣୀ କୂଳରେ ଛିଡ଼ା ହେଲାନି ଗ୍ରୀବା ଭାଙ୍ଗି ଚଚୁଟାକୁ ପକ୍ଷ ଭିତରେ ଲୁଚେଇ ଦେଲା ଆଉ ଅଥହ ଏହାପରେ ଅବଲମ୍ବ କ୍ଷଣ ଏକମତିକା ରାଜା ଦେଖୁଛନ୍ତି ଗୋଟିଏ ପାଦରେ ହଂସଟି ଛିଡ଼ା ହେଲା ରାଜା କହିଲେ ବା ତୋଡ଼ା ପକ୍ଷୀ ତୋଡ଼ା ମଣିଷ ସେ ଝିଅକୁ ଦେଖିନି ଖାଲି ଚିତ୍ରପଟ ଦେଖିଦେଲି ମନରେ କାମ ବିକାର ସୃଷ୍ଟି ହେଲା ମୁଁ ଉଦ୍ୟାନ ଭ୍ରମଣରେ ବାହାରିଲି କିନ୍ତୁ ପକ୍ଷୀ ତୋତେ ମାନିବାକୁ ହବ ତୋ ରୂପ ତ ଖାଲି ସୁନ୍ଦର ନୁହଁ ଏତେ ନୀତି ଆଦର୍ଶ ଭିତରେ ତୁ ବଢାଇଛୁ ସୁନ୍ଦରୀ ହଂସିମାନେ ତୋତେ ପ୍ରେମ ନିବେଦନ କରୁଛନ୍ତି କିନ୍ତୁ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ଏଠି ହସ ଆସି ଛିଡ଼ା ହେଲାନି ପୁଷ୍କରିଣୀ କୂଳରେ ଖାଲି ଛିଡ଼ା ହେଲାନି ଗୋଟା ଗୋଟରେ କାହିଁ ଛିଡ଼ା ହେଲା ନା କାମ ବିକାରକୁ ଦମନ କରିବା ପାଇଁ ଇଏ ସଂଯମତା ସୂତ୍ରକୁ ଅବଲମ୍ବନ କରୁଛି କାମ ବିକାର ଦମନ ହବ କେମିତି ତାହେଲେ ଗୋଟିଏ ଗୋଡ଼ରେ ଛିଡ଼ା ହେଲେ କାମ ବିକାର ଦମନ ହବ ବୋଲି ଆମେ ଶିଖିଲେ କେମିତି ଯୋଗେଶ୍ୱର ଭଗବାନ କୃଷ୍ଣ ବ୍ରଜରାଜ ନନ୍ଦନ ଭଗବାନ ଆଦିକନ୍ଦ 16,000 ଗୋପୀଙ୍କ ସାଙ୍ଗରେ କଦମ୍ବ ମୂଳରେ ଛିଡ଼ା ହେଲା ବେଳେ ଆରାପ ଯେତେବେଳେ କରନ୍ତି 16,000 ଗୋପୀଙ୍କ ପାଖରେ ବ୍ରଜରାଜ ନନ୍ଦନ ଏ ତ ଗୋଟିଏ ଗୋଡ଼ରେ ଛିଡ଼ା ହୁଅନ୍ତି କାହିଁକି ନା ଯୋଗେଶ୍ୱର ଭଗବାନ କୃଷ୍ଣ ଚିନ୍ତା କରନ୍ତି ଇଏ ହଜାର ଶହ ଶହ ଝିଅଙ୍କ ସାଙ୍ଗରେ ମିଶିଲା ବେଳେ କାଳେ କାମ ବିକାର ସୃଷ୍ଟି ହବ କି କାମନାକୁ ଦମନ କରିବା ପାଇଁ ଗୋଟାଏ ଗୋଡ଼ରେ ଉଭା ହୁଅନ୍ତି ସେତିକି ନୁହଁ ଆପଣମାନଙ୍କର ଆଶୁତୋଷ ମଙ୍ଗଳବାର ସଦାଶିବ ଭଗବାନ ଶିବ ଶିବଙ୍କ ମନରେ ଯେତେବେଳେ କାମ ବିକାର ସୃଷ୍ଟି ହୁଏ ସେ ଗୋଟିଏ ଗୋଡ଼ରେ ତାଣ୍ଡବ ନୃତ୍ୟ କରନ୍ତି ଗୋଟିଏ ଗୋଡ଼ରେ ତାଣ୍ଡବ ନୃତ୍ୟ କଲେ କାମ ବିକାର ଦମନ ହେଇଯାଏ ହଂସ ଯେତେବେଳେ ଗୋଟାଏ ଗୋଡ଼ରେ ଛିଡ଼ା ହେଇଛି ରାଜା ନଳ ଚିନ୍ତା କଲେ ବା ଖାଲି ରୂପ ସୁନ୍ଦର ନୁହଁ ପକ୍ଷୀ ହେଲେ ମଧ୍ୟ ନୀତି ଆଦର୍ଶ ଭିତରେ ତୁ ବଢା ହେଇଛୁ ମୁଁ ମଣିଷ ସାଧାରଣ ଝିଅର ଚିତ୍ରପଟ ଦେଖି କାମ ବିକାର ସୃଷ୍ଟି ହେଲା ଯାଇ ଆସିଛି ରାଜାଙ୍କର ସୁନ୍ଦରପଣ ଦେଖି ଯେତିକି ଲାଳସା ଥିଲା ଆହୁରି ଅଧିକ ଲାଳସା ବଢିଲା ଆ ପାଖରେ ନୀତି ଆଦର୍ଶ ଅଛି ଏଡ଼େ ସୁନ୍ଦର ପକ୍ଷୀଟା ତୁ ଜନଜଙ୍ଗଲରେ ବୁଲିବୁ କାହିଁ ତତେ ମୁଁ ଯଦି ଧରିନେବି ସୁନା ପଞ୍ଜୁରୀରେ ରଖିବି କ୍ଷୀର ସର ପୁଣି ଖାଇବାକୁ ଦେବି ତୋଠୁ ନୀତି ଆଦର୍ଶ ଶିଖିବି ଦେଖନ୍ତୁ ପକ୍ଷୀ ହେଲେ ମଧ୍ୟ ଯିଏ ଯୋଉ ପରିବେଶ ପରିସ୍ଥିତିରେ ସୃଷ୍ଟି ହେଇଛି ସେ ଭଲ କଥା ଆମେ ଶିଖିବ ଆମକୁ ଆମ ପରିବେଶ ନଷ୍ଟ କରୁଛି ଆମ ପରିସ୍ଥିତି ଆମକୁ ନଷ୍ଟ କରୁଛି ଯଦି ପରିବେଶ ଠିକ ଥାଆନ୍ତା ତାହେଲେ ପରିସ୍ଥିତି ଅଭାବନୀୟ ଘଟଣା ସୃଷ୍ଟି କରନ୍ତାନି କାହିଁକି କଥା କହୁଛି ଛୋଟିଆ ଗପ ବଦେ ଥରେ ଜଣେ ଶୁଆ ବିକାଳି ନା ଯୋଡ଼ିଏ ଶୁଆ ବଜାରରେ ବିକିବାକୁ ଆଣିଛି ବାଟରେ ବସିଛି ଯୋଡ଼ିକ ଯାକ ଶୁଆ ଯୋଡ଼ିଏ ପଞ୍ଜୁରୀ ଅଛନ୍ତି ଯିଏ ବରା ଖେଳୁଛି କହୁଛି ଆଜ୍ଞା ଇଏ ଶୁଆ କେତେ ପଇସା ନା ଏଇଠି 500 ଟଙ୍କା ଏଇଠି 50 ଟଙ୍କା ଦେଖିବାକୁ ଏକା ସାଇଜ ତ ଏକା ଆଉ ଇଏ 500 ଟଙ୍କା କାହିଁକି ଇଏ 50 ଟଙ୍କା କାହିଁକି ନା ନେଲେ ଜାଣିବ କେହି ନେଲେନି କିରେ ଏକା ସାଇଜ ସେ ଏକା ରଙ୍ଗ ଏକା ଜାତିର କଣ ଦି ଗଦା କରିଦେଇ ଇଏ ହଉଛି 80 ଟଙ୍କା ଇଏ 100 ଟଙ୍କା ଲୋକ କେହି ନେବେନି କାହିଁକି ନା ଭ୍ରମ ସୃଷ୍ଟି ହବ ଲୋକଙ୍କ ମନରେ ଏଠି ଯେତେବେଳେ ରାଜା ଆସି ପହଞ୍ଚିଛନ୍ତି ରାଜା କହିଲେ ମନ୍ତ୍ରୀ ସେ ଜାଗାରେ ଏତେ ଗହଳି କାହିଁକି ମନ୍ତ୍ରୀ ଯାଇ ଦେଖିଲେ କହିଲେ ମଣିମା ଶୁଆ ବିକା ହଉଛି ନା ଶୁଆ କେତେ ଲେଖେ ନା ଯୋଡ଼ିଏ ଶୁଆ ଯେ ଶୁଆ ବିକାରି କହୁଛି ଏଇଠି 50 ଟଙ୍କା ଏଇଠି ହଉଛି 500 ଟଙ୍କା
କହିଲେ ଏକା ଛୁଆ ତ ଏତେ ପଇସା କାହିଁକି ନା ତାକୁ ପଚାରିଲେ ସେ କହୁଛି ନେଲା ପରେ ଜାଣିବ ରାଜା କହିଲେ ଠିକ ଅଛି ଦିଟି ଯାକ ଶୁଆ ଯୋଡ଼ି କଲା ଏକ ଶୁଆ ଯେତେବେଳେ ରାଜା ନେଲେ ଗୋଟିଏ ଶୁଆ ରଖିଲେ ମା ବାହାରେ ଆଉ ଗୋଟିଏ ଶୁଆ ପାଞ୍ଚଶହ ଟଙ୍କିଆ ଶୁଆଟିକି ଘର ଭିତରେ ରଖିଲେ ଯେମିତି ଆମ ଘରର ବୁଢା ବୁଢୀ ଘର ଭିତରେ ଶୁଅନ୍ତିନି ନାହିଁ ତିନି ମହଲା କୋଠା ହେଇଛୁ ଆମେ ବୁଢା ବୁଢୀ କି ବୋପା ନାହୁ ସିଡ଼ି ତଳେ ଶୁଆ ସିଡ଼ି ତଳେ ବୁଢା ବୁଢୀ କାହିଁକି ଶୁଅନ୍ତି ନା ସିଡ଼ି ତଳେ ଅଖା ସନ୍ଧିରେ ଧାନ ଅଖା ସନ୍ଧିରେ ଶୋଇଲେ ତାଙ୍କୁ ଦେହ ଉଷୁମ ହବ ଭଲ ଦରକାର ନାହିଁ ଯାଉ ଘର ଭିତରେ ରହିବେ କିଏ ନୂଆ ଗୋରୁ ଘରର ଲକ୍ଷ୍ମୀ ସେ ଘରେ ରହିଲେ ଶାଶୁ ବୁଢ଼ୀ ବାହାରେ ପଡିବେ ଆଜିର ସମାଜ ଆମେ ଯେତେ କଥା ପୁରୁଣା ଜିନିଷକୁ ବାହାରକୁ ଫୋପାଡି ଦଉ ଆମ ମା ଷାଠିଏ ବର୍ଷ ହେଲା ସିଏ ସିନ୍ଧୁକୁ ଆସିଥିଲା ପିଆଶାଳ ପଟାରେ ତିଆରି ଏବେ ବି ଓଦା ଟନାରେ ପୋଛିଗଲେ ପାନ ଖାଇଲା ପାଟି ଭରି ଲାଲ ଦିଶିବ ସେ ସିନ୍ଧୁକ ଭାଇ ଘରେ ନାହିଁ ସେ ଗୁହାରେ ପଡିଲାଣି ତା ଦେହରେ ପାଳ ପକେଇଲେ ଗୋରୁ ଖାଇବେ ଘର ଭିତରକୁ ଗଲା କିଏ ଆମ ସ୍ତ୍ରୀର ଟିଣ ସିନ୍ଧୁକ ଆଣିଛି ତାକୁ ଥୋଇଲେ ଘର ଭିତରକୁ ନେଲେ ଟିଣ ସିନ୍ଧୁକ ଭଲ ସିନ୍ଧୁକ ବାହାରି ପାଇଲା ଷାଠିଏ ବର୍ଷ ତଳର ଶାଗୁଆନ ପଟାରେ ଆଲମିରା ଏବେ ବି ସିଏ ସେମିତି ଅକ୍ଷୁର୍ଣ୍ଣ ଅବସ୍ଥାରେ ଅଛି କେହି କେହି ନାହିଁ କଟକଟ ନାହିଁ ଘରେ ସିଏ ଆଉ ଛୁଆ ହେଲାନି ଲୋ ମା ପୁଅ ସେଇଟାକୁ କାଢି ନେଇ ଦାଣ୍ଡ ପିଣ୍ଡାରେ ଥୋଇଦେଇଛି ତାପରେ ବିଲେଇ ରହିବେ ନହେଲେ ପାରା ରହିବେ ଆଉ ଭଲ କେହି ରହିବେ ପିଆଶାଳ ପଟା ସିନ୍ଧୁକ ଗୁହାଳକୁ ଗଲା ଶାଗୁଆନ ପଟା ଆଲମିରା ଦାଣ୍ଡର ଛୁଆ ହେଲା କିନ୍ତୁ ଘର ଭିତରକୁ ଗଲା ଟିଣ ସିନ୍ଧୁକ ଆଉ ସ୍ତ୍ରୀ ଯୋଉ ଆଣିଛି ଗଡରେଜ ଗଡରେଜର ଆୟୁଷ କେତେ ଦିନ କି ମାତ୍ର ତିନି ବର୍ଷ ତିନି ବର୍ଷ ଥାଏ ଏମିତି ହବ ସିଏ ପଛପଟୁ ଇଟା ଦେଲେ ଟେକି ହବ ନହେଲେ ତା ଜୀବନ ଗଲା ଯାହା ଆମେ ଭଲକୁ ଫୋପାଡୁ କିନ୍ତୁ ମନ୍ଦକୁ ଘର ଭିତରେ ଥୋଉ ଆମେ ସବୁ ଓଡ଼ିଆ ଛୁଆ ଭାରତୀୟ ସଂସ୍କୃତି ଭିତରେ ଗଢା ଓଡ଼ିଶା ପରମ୍ପରାରେ ଗଢା ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି ଆମ ଦେଶ ଜଗନ୍ନାଥ ଦେଶ ଯୋଉ ଜଗନ୍ନାଥଙ୍କୁ ଦେଖିବା ପାଇଁ ଫରେନର ଝିଅମାନେ ଆସନ୍ତି ଓଡ଼ିଶା ମାଟିରୁ ଶିଖିଗଲେ ମା ମୁଣ୍ଡର ସିନ୍ଦୁର ପିନ୍ଧିଲେ ମୁଣ୍ଡର ଘୋଡ଼ା ଦିଆ ଶିଖିଲେ କିନ୍ତୁ ଆମେ ସିରିଏଲରୁ ଦେଖି ମୁଣ୍ଡରେ ଆମର ଓଢ଼ଣା ନାହିଁ ନାହିଁ ଆମେ ସବୁ ଷ୍ଟେପ ବାପ ଚୁଟି କାଟିଲେ ଆଉ ମୁଣ୍ଡରେ ଗଣ୍ଠି ନାହିଁ କି ଓଢ଼ଣା ନାହିଁ ସିନ୍ଦୁର ତ ସହଜ ପିନ୍ଧୁ ନା ଛାଡ଼ନ୍ତୁ ସେ କଥା କାହିଁକି କଥା କହିଲି ନା ଆମ ପରମ୍ପରାକୁ ପୃଥିବୀର ସମାନ ଦିଅନ୍ତି କିନ୍ତୁ ଆମେ ଆମ ପରମ୍ପରାକୁ ଅବହେଳିତ କରୁ ଯୋଉ ସଂସ୍କୃତିରେ ଯୋଉ ମାଟିରେ ଯୋଉ ଦେଶରେ ଜଗନ୍ନାଥ ଦେଶରେ ଏତେ ପରମ୍ପରା ତିଆରି ଅନ୍ୟ କୋଉଠି ଆପଣ ଦେଖିବେ ଆମ ଜଗନ୍ନାଥଙ୍କୁ ଦେଖନ୍ତୁ ଜଗନ୍ନାଥ ଭାଇ କି ଭଉଣୀ କି ପାଖରେ ବସେଇଛି ସ୍ତ୍ରୀ କି ପାଛରେ ରଖିନି ନାହିଁ କଲା ସିଏ ଅଳିଆ ତା ମନ୍ଦିର ଦୂରରେ କିନ୍ତୁ ଆମେ ସ୍ତ୍ରୀ କି ପାଖରେ ରଖି ଭାଇ ଭଉଣୀ କି ଭିନ୍ନ କରିଦଉଛେ ନାହିଁ ଘର ଚଳିବନି ତୋ କଥା ତୋର ମୋ କଥା ମୋର ଆମେ ସେଇ ଓଡ଼ିଆ ଛୁଆ କାହିଁକି କଥା କହିଲି ନା ଏ ମାଟିର ପରମ୍ପରା ଏ ଜାତିର ପରମ୍ପରା ଇଏ ଯେତେ କଥା ଆମେ ସୃଷ୍ଟିରେ ତିଆରି କରିଛେ ଏ ସଂସ୍କୃତି ଭିତରେ ଆମେ ଜାଣିପାରୁନେ ଆମ ପରିବେଶ ଆମକୁ ନଷ୍ଟ କରୁଛି ଯାହା ଶୁଆଟିକି ରାଜା ନେଇ ଘର ଭିତରେ ରଖିଲେ ପାଞ୍ଚ ଟଙ୍କିଆ ଶୁଆଟି ପଚାଶ ଟଙ୍କିଆ ଶୁଆଟିକି ବାହାରେ ରଖିଲେ ରାତି ପାଇବା ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରୁ ଏ ଶୁଆଟି ଡାକୁଛି ହେ ମହାରାଜ ସକାଳ ହେଲାଣି ଉଠି ପାରନ୍ତୁ ଆପଣଙ୍କର ଦିନ ଶୁଭମୟ ହଉ ଆପଣଙ୍କ ରାଜ୍ୟ ସୁଖକର ହଉ ପ୍ରଜାମାନେ ସୁଖରେ ଚଳନ୍ତୁ ଆପଣ ଦୀର୍ଘଜୀବୀ ହୁଅନ୍ତୁ ରାଜା କହିଲେ ବା ଶୁଆ ମୁଁ ନିଦ ଭାଙ୍ଗିଲୁନି ଯେ ମତେ ଗୋଟେ ଶୁଭ ବାର୍ତ୍ତା ଦେଲୁ ଖୁସି ହେଇଗଲେ ପାଞ୍ଚ ଟଙ୍କିଆ ଶୁଆଟାକୁ ତା ପର ଦିନ ରାତିରେ ବାହାରେ ଥୋଇଦେଲେ ପଚାଶ ଟଙ୍କିଆ ଶୁଆଟିକି ଘର ଭିତରକୁ ନେଲେ ବୋଲେ ୟା ଗୁଣ କଣ ଚିହ୍ନିବା ରାତି ପାଇବା ପୂର୍ବରୁ ଭୋରୁ ଭୋରୁ ଏ ପଚାଶ ଟଙ୍କିଆ ଶୁଆ ଡାକୁଛି ହେ ଭାରତ ତୋ ଦିନ ଅଶାନ୍ତିରେ ଯାଉ ତୋ ବଂଶ ଧ୍ୱଂସ ହଉ ତୋ ରାଜ୍ୟ ଅପାରତ ହେଇଯାଉ ତୋ ବଂଶ ବୁଡି ଯାଉ ରାଜା କହିଲେ ଘାତକ କି ଏଇଟାକୁ ନିୟମ ଆଖି ଦେଖିବା ତାକୁ ଦିଖଣ୍ଡ କରିଦିଅ ଘାତକ ବାହାରିଲା ଶୁଆଟାକୁ ନଉଛି ଦିଖଣ୍ଡ କରିବ ରାଜା ଶୁଣିପାରିଲେନି ଏ କଷ୍ଟ କଥା ସେ ଦୁଆର ଦେଇ ଗଲାବେଳେ ପାଞ୍ଚ ଟଙ୍କିଆ ଶୁଆଟି ବନ୍ଧା ହେଇଛି ଡାକୁଛି ଘାତକ ଏ ଶୁଆକୁ ନିଏ ନା ମାରିଦିଏ ନା ମାରିଲେ କଣ ପାଇବୁ ତାକୁ ମୋ ପାଖରେ ଛାଡ଼ିଦିଏ ମୁଁ ସଜାଡ଼ି ଦେବି ଘାତକ କହିଲା ମଣିମା ସେ ଶୁଆ ମନା କରୁଛି ତାକୁ ନେବାକୁ ରାଜା ଆସିଲେ ରାଜା ପଚାରିଲେ ଶୁଆ କାହିଁକି ଶୁଆଟି କହୁଛି ସିଏ ମୋ ଭାଇ ଆମେ ଗୋଟିଏ ମା ଗର୍ଭରୁ ଜନ୍ମ ତ
दोटी अंडा मो माँ फुटे थिला ये दुईटी अंडा हमें दी भाई सृष्टि हेचु ना अच्छा तू तो एडा भलो कथा कहउछु ये काई के एडा खराब कथा कहउछु ना मणिमा परिवेश हमकु जतबे प्रतर भितरु ये सुआ धराली धरी लेला मते बिकिला बाबाजी की याकु बिकिला बडा मुसलमान को जे सब दिन माउस काटे सीए से कथा शिखिला मु बाबाजी पाखे रही भल कथा शिखिली कल क्रमे सीए मुसलमान पाखर खसी आसला मत बाबाजी छाड़ीदे आम पुणी दी भाई एकाठी पुणी दुर्भाग्य धरारी आमको धरी आज आउ थे बिकी मत पांच टकर बिकी पचास टकर बिकी मणिमा आपड़ मो पाखे छाड़ दिंतु मसे पर से परिवर्तन हम राजा कहले ठीक अच्छे से गोटे पंजुरी भितर जोड़ी गला शुआ को छाड़ीदे मस पर देखिले एका भाषा एका भाव एका परिवेश कहीं कथा मुझे कहली गप है सत कहीं ना जी जो परिवेश भितर गढ़ाई से सेमती कथा शिखब जदि शाशु ओढ़ा दौर बोहू ओढ़ा दब पुणा काल नुआ बोहूटे जब जाऊला मसे जाए अंटा सड़क नाला लई लई जीव जदि टिकी अंटा अंटार पीड़ा है अंटा टेकिले शाशु थब कि बड़ नरंग थब अंटा को गोटे गोबा दब रांदा आंठुरी झील तो माँ तेज कि शिखे न था लगे घोड़ा भाया चलु देखु आवेश संस्कृति नुआ बो अंटा भांगती ओहरा मार आ पड़ गोटे मुंड लुगा कि दि हजार तीन हजार पांच हजार टकर बहु मुह कहीं देखती मुंड लुगा कुल्लारे हरुआ चावल पड़ी थुआ हो सी गोटे जरी झिली झिटी चुनरी पकोची फूल फूल लगे जो फटो उठ भल उठ प्लीज संस्कृति आम मनीष पहुंचले क्या कहली मान परेश गोटे कथा देखु आज हाई फाई सोसाइटी रिसेप्शन करू पुह बहु को सिंहासन बसऊ जी बंधु आसवे काम भितर सक्षम को जाए पांच टाँग पचास टाँग शहे टाँह देवे आम बहु को हाणसे करके देखो आम परेश भूल खंडिया कूर पड़ा शर्मिष्ठा राजा जजाति जाते मृगजा को खंडिया कूर झीटा को हाथ धरी टांगी आने शर्मिष्ठा बाहर बाहर कहला तमें मत बाहर ना कहीं ना जो कुआरी झीर हाथ को जदि जो पुरुष धरीदे से नारीर नारी तो मालो पड़े जाए से नारीर इज्जता रही तेणु राजा बाध्य कि देखु आम बहु सांग पुअर भेट ना गांधे संस्कृति संस्कृति के जानी जानी उल्लग्न करने भोजी खिया कथा न कहले भल मगी खिया भोजी बफे भोजी सीना धाड़ी धाड़ी बस में खटा टिके खीरी टिके मऊसा घाट मऊसा मग जदि डेगा लोक हम खाइब गेडवा लोक हम सरला जदि किए पेली रो सब जगह तारीफ पड़ोसर मनीष क्या कथ कही ना परेश परिस्थिति मनीष को सजाड़ी दिए मनीष को उजाड़ी दिए ये कथ कह कारण कौन ना हंस को देखी राजा न चिंता करे हंस सुंदरी पक्षी मान सहित प्रेम निकर्दन कर प्रत्याख्यान कर संगमता सूत्र अवलंबन कर मनीष गोटे चित्रपट देखीदेली कम विकार सृष्टि मो मनीष जीवन को सत धी राजा से हंस को धरिया को बाहर हंस टी तो अन्य मनस्क राजा से चली धरवाई आपण मान कार्यकर्ता श्रीहर्ष राजा जाऊ हंस को धरवाई
ଧାରଣ କଲେ କପଟରେ ବାମନ ମୂର୍ତ୍ତି ଏଠି ଶ୍ରୀହର୍ଷ କହିଲେ ବିଡ଼ମ୍ବନା ଏତିକି ଦୁଃଖ ଏତିକି ଯେ ସେଦିନ ସ୍ୱୟଂ ନାରାୟଣ ବଳିକି ଧ୍ୱଂସ କରିବା ପାଇଁ ପାତାଳକୁ ଯିବା ପାଇଁ ବାମନ ମୂର୍ତ୍ତି ଧରିଥିଲେ କିନ୍ତୁ ଆଜି ରାଜା ଏ ଯୋଉ ବାମନ ମୂର୍ତ୍ତି ଧାରଣ କରିଛନ୍ତି ସାଧାରଣ ହଂସଟେ ଧରିବା ପାଇଁ ଏଇଟା ଦୁଃଖ ଲାଗୁଛି ଏତିକି ଯାହା ଉପାତ ପାର୍ଶ୍ୱ ଉଭୟ ପାର୍ଶ୍ୱରୁ ସମଭାଗରେ ହାତକୁ ନଉଛନ୍ତି ମହାରାଜ ନର କାହିଁକି ନା ଯଦି ସମଭାଗରେ ହାତ ବାଜିବ ଗୋଟାଏ ହାତ ବାଜିଯିବ କାଳେ ପକ୍ଷୀ ଉଡ଼ିଯିବ ତେଣୁ ଭାରି କାଇଦାରେ ନୃପ ପତଙ୍ଗ ସମ ଧତ ପାଣି ନା ନୃପ ପତଙ୍ଗ କହିଲେ ଖଙ୍କି ଧରିଲା ବେଳେ ପିଲାମାନେ ଯେମିତି ପାଦ ଚିପି ଚିପି ଲଇ ଲଇ ଧୀରେ ଧୀରେ ଯାଆନ୍ତି ପକ୍ଷୀ ଧରିବାକୁ ରାଜା ସେମିତି ଖର୍ବ ହେଇଗଲେ ଛୋଟିଆ ମୂର୍ତ୍ତି ଧାରଣ କରି ଇଏ ପକ୍ଷୀ କି ଧରିବା ପାଇଁ ପାଦ ଚିପି ଚିପି ଲଇ ଲଇ ଛାଡ଼ିବ ରାଜା ଏଇ ହସଟାକୁ ଧରିଲେ କାରଣ ହସଟାକୁ ଯେତେବେଳେ ଧରିଛନ୍ତି ରାଜା ଏ ହସକୁ ଧରିବା ପରେ ହସ ଅଲକ୍ଷରେ ଥିଲା ଆଖି ଖୋଲିଲା ବେଳକୁ ନିବିଡ ବାହୁବନ୍ଧନରେ ପଡିଛି ମହାରାଜ ନଳଙ୍କର ଆଉ ଉପାୟ ନାହିଁ ହଂସ ଯିବା ବିକଳରେ ଚଞ୍ଚୁଆଘାତ କରୁଛି ରାଜା କେମିତି ଛାଡ଼ିଦେବେ ରାଜା ଟିକେ ହସିଲେ ନରମ ଚଞ୍ଚୁ ସିନା ଭାଙ୍ଗିବ ଇଏ ମହାରାଜ ନର ତତେ ଛାଡ଼ିବନି ବଜ୍ରବାହୁ ମହାରାଜ ନର ଏ ଅଙ୍ଗରେ ତୁ ଚଞ୍ଚୁଆଘାତ କରୁଛୁ ଯେ ରାଜା ମୁଁ ଛାଡ଼ିବି ବେକାରକ ପରିଶ୍ରମ କାହିଁ କରୁଛୁ ଯେତେ ଚଞ୍ଚୁଆଘାତ କଲା ରାଜା ଛାଡ଼ିଲେନି ରାଜା କେତେବେଳେ ଛାଡ଼ି ନାହାନ୍ତି ଇଏ ସିନା ହସଟା ରହିଲା ରାଜାଙ୍କ ହାତରେ ଆଉ ଯେତେ ହସ ଅଛନ୍ତି ଏ ପୁଷ୍କରିଣୀରେ ନୀଳାକାଶରେ ସବୁ ଉଡ଼ିବ ଦେଖିନି ରାଜା ଚାହିଁଲେ କହିଲେ ପକ୍ଷୀ ଏମିତି କଣ କହୁଛି ଅନ୍ୟାୟ କଣ କହୁଛନ୍ତି ପକ୍ଷୀ ମାନଙ୍କ କଥା ଶୁଣି ରାଜା ଛାଡୁ ନାହାନ୍ତି ହଂସ ଚଞ୍ଚୁଆଘାତ କରୁଛି ମାନେ ରାଜା ଛାଡୁ ନାହାନ୍ତି ପକ୍ଷୀଟି ସେଇଠି ବିଚାର କଲା ଚଞ୍ଚୁଆଘାତ କଲି ରାଜା ତ ଛାଡ଼ିଲେନି ଏଇଟା କଟୁ କଥା ସାଙ୍ଗସାଥି କହିଲେ ଇଏ ତ ଛାଡୁ ନାହାନ୍ତି କଳିଆ କଥା ବିପଦ କହିବି କି ଅନୁନୟ ଅଭିନୟ ହେଲା ପରେ କେହି ଛାଡ଼ି ଦେଇପାରେ ଆପତ୍ତି କଲା ପରେ ହସ ସେଇଠି ନିରବ ଭାବରେ ଦ୍ୱିପଦ କର୍ଣ୍ଣ ତାହାଣି କହିଲା ଖସିବା ପାଳ ନଥାଇ ସାରସ ହୋଇ ମଣିମା ହେ ମହିପାଳ ହେ କ୍ଷତିପତି ହେ ମହିପତି ନିରୀହ ପକ୍ଷୀଟି ଆପଣ ମତେ ଛାଡି ଦିଅନ୍ତୁ ରାଜା ଛାଡ଼ିଲେନି ମାନେ ରାଜା ଯେତେବେଳେ କୋଳିଆ କଥା କହିଲେ ଛାଡୁ ନାହାନ୍ତି ଚଞ୍ଚୁଆଘାତ କଲେ ଛାଡୁ ନାହାନ୍ତି ସାଙ୍ଗସାଥି ମାନେ ନିନ୍ଦା କରୁଛନ୍ତି ଛାଡୁ ନାହାନ୍ତି ହଂସ ଚିନ୍ତା କରୁଛି କହିଲା ଏ ରାଜା ଭାରି ନିଷ୍ଠୁର ଆକୁ ଦୁଇପଦ ଗାଳି କରିବି କି ଗାଳି କଲେ କେତେ କଷ୍ଟ ହେଲେ ଛାଡିଦେବେ ହଂସ ସେଠି ଗାଳି ଆରମ୍ଭ କରୁଛି କହିଲେ ଠିକ ତୁ ତ ତମ ତର ମନ
मनोवृत्ति स्वार्थ मनोभाव को मुझे अस्तु के धिकार करानुभव आपति आपण महीपति आपण जन राजा समीक्षा पक्षा मन हेम दर्मन हेम कहे मा मुक्ता समीक्षा कले टिकिए मो पक्षी टिकिए मुक्ता अच्छी परिमाण के धन संपत्ति आदि सागर मो देहर थिबा सुवर्ण टिकक तुषार बिंदु शिखर तुषार बिंदु कले काकर बिंदु स्वरूप हस कौच मणिमा आपण राजकोष जदि समुद्र मो देहर थिबा सुवर्ण टिकक टिके काकर समुद्र गर्भरे काकर बिंदु पड़िले समुद्र पानी कौन फुली उठिब कि जदि फुली उठिबनि हे मणिमा मो देहर थिबा सुवर्ण टिकक नै आपण जदि आपण राजकोषरे पकेइ देबे कमला उदय किया कमला लक्ष्मी कौन आविर्भूता हेबे कि जदि आविर्भूता न हेबे हे मणिमा मु आपण अभिशाप दौछि कमला कहले पद्म पद्म मनरे काकर पड़िले जमी पद्म मन ध्वंस हो जाए हे महाभाग मो सुवर्ण टिकक नै राजकोषरे पकेले पद्म मन ध्वंस होला भरी आपण राजकोष ध्वंस हो क्षतिपति महीपति पर दुख कौन बुझी पारती दुख कौन आप जानती ଗୋଟେ ନିରୀହ ପକ୍ଷୀ ଆପଣ ମାରିଲେ ମତେ କଣ ପାଇବେ ଆଉ ସେ ରାଜା ନାହାନ୍ତି ଆଜ୍ଞା ନେତା ହଉଛନ୍ତି ତିନି ପ୍ରକାର ଜଣେ ଶାସକ ନେତା ଜଣେ ସେବକ ନେତା ଆଉ ଜଣେ ହଉଛନ୍ତି ସ୍ୱାର୍ଥପର ନେତା ଦେଖନ୍ତୁ ଶାସକ ନେତା ଆପଣ ମାନଙ୍କର ଆବ୍ରାହମ ଲିଙ୍କନ ନାହାନ୍ତି ଆମେରିକାର ରାଷ୍ଟ୍ରପତି ଯିଏ କହିଲେ ବାଇ ଦି ପିପୁଲ ଫର୍ ଦି ପିପୁଲ ଅଫ୍ ଦି ପିପୁଲ ଏ ରାଜନୀତି ଲୋକମାନଙ୍କ ଲୋକମାନଙ୍କ ପାଇଁ ଲୋକମାନଙ୍କ ଦ୍ଵାରା ମୋର କିଛି ନୁହଁ ମୁଁ ନିମିତ୍ତ ଆଜି ସେଇ କଥା କୁହାଉଛି କିନ୍ତୁ ସେବେର ଧାରାରେ ନୁହଁ ସେ କହୁଥିଲେ ବାଇ ଦି ପିପୁଲ ମୁଁ ଲୋକମାନଙ୍କ ଦ୍ଵାରା ନିର୍ବାଚିତ ନହେଲେ ମୁଁ ରାଜା ହେବି କେମିତି କିନ୍ତୁ ଆଜିର ନେତା କଣ ସେଇଆ କହୁନାହାନ୍ତି କି ଯେ ସିଏ କହୁଥିଲେ ବି ୱାଇ ବାଏ ଇଏ କହିଲେ ବି ୟୁ ୱାଇ ବାଏ ଟଙ୍କା ଦଉଛୁ ଭୋଟ କିଣୁଛୁ ନେତା ହଉଛୁ ଆଉ ଲୋକଙ୍କ ଦ୍ଵାରା ଆମେ କଣ ହଉଛୁ ସେ କହୁଥିଲେ ଫର୍ ଦି ପିପୁଲ ଲୋକଙ୍କ ପାଇଁ ଆମେ ନେତା ଇଏ କହିଲେ ଫାର୍ ଦି ପିପୁଲ ଟଙ୍କା ଦେଲୁ ନେତା ହେଲୁ ନେତା ହେଲା ପରେ ଲୋକଙ୍କ ଠାରୁ ଦୂରେଇଲୁ ଦୂରେଇ ଗଲା ପରେ ସେ କହୁଥିଲେ ଅଫ୍ ଦି ପିପୁଲ ଲୋକମାନଙ୍କର ଆମେ ନେତା ଇଏ ସେଇ କଥା କହୁଛନ୍ତି କିନ୍ତୁ ଭିନ୍ନ ଢଙ୍ଗରେ ସିଙ୍ଗଲ ଡବଲ ଏଫ ଓ ଡବଲ ଏଫ ଅଫ ବୋଲେ ଆମେ ଭୋଟ କିଣିଲୁ ନେତା ହେଲୁ ନେତା ହେଲା ପରେ ଲୋକଙ୍କ ଠାରୁ ଦୂରେଇଲୁ ଲୋକମାନେ ଲିଭିବେ କେମିତି ସେ ଚିନ୍ତା ଆମେ କଲୁ ଇଏ ହଉଛନ୍ତି ସ୍ୱାର୍ଥପର ନେତା କିନ୍ତୁ ସେବକ ନେତା ଆପଣ ମାନଙ୍କର ସୁବର୍ଣ୍ଣ କବି ଗୋପବନ୍ଧୁ ଆଜି ଆଉ ନାହାନ୍ତି ରିଲିଫ ବାଣ୍ଟିବାକୁ ବାହାରିଛନ୍ତି ମୋର ଘର ହଉଛି ମୋର୍ମୁ ସମସ୍ତରେ ପଡିଛି ସ୍ତ୍ରୀ ମନା କରୁଛନ୍ତି ତମେ ଯିବ ରିଲିଫ ବାଣ୍ଟି ଆସିଲା ବେଳକୁ ପୁଅ ଅବସ୍ଥା କଣ ହବ ଗୋପବନ୍ଧୁ ମନା କରିଦେଲେ କହିଲେ ଶୁଣ ଇଏ ଗୋଟାଏ ପୁଅ ଚିନ୍ତା କରିବେ ନା ଶହ ଶହ ପୁଅ ଭାସିଯିବେ ଚିନ୍ତା କରିବେ ଦେଶ ଜାତି ପାଇଁ ସେବା ଉଦ୍ଦେଶ୍ୟରେ ଯିଏ ଯାଇଛି ନିଜ ବଂଶ ଧ୍ୱଂସ ହେବା ପଛେ ଅନ୍ୟକୁ ଯିଏ ରକ୍ଷା କରିଛି ଇଏ ହଉଛନ୍ତି ମାନ ସେବକ ନେତା ଏ ନେତା ଆଉ ନାହାନ୍ତି ଆଜିର ଦୁନିଆରେ ଆଜି ଆମେ ଯଦି ଦେଖିବା ନେତା ବୋଲି ଯାହାକୁ ଆମେ ଭାବୁ ସବୁ ସ୍ୱାର୍ଥପର ସ୍ୱାର୍ଥ ପଛରେ ଆମେ ଗୋଡ଼େଇଛେ କାହାକୁ ଆମେ କହିବା କହିବାକୁ ନିଜେ ତ ନିଜ ଗୋଡ଼କୁ ଆମେ କହିଛି କିଏ ନା ପରିବେଶ ଆମ ପରିସ୍ଥିତି ଠିକରେ ନାହିଁ ନାହାନ୍ତି ଆପଣ ମାନଙ୍କର ଛତ୍ରପତି ଶିବାଜୀ ମାନେ ଶିବାଜୀ ସେଦିନ ଜଙ୍ଗଲୀ ରାସ୍ତାରେ ଯାଉଛନ୍ତି ଗଲାବେଳେ ଗୋଟିଏ ବୁଢୀ ଝରଣାରୁ ସ୍ନାନ କରିଯାଉଛି ଛତ୍ରପତି ଶିବାଜୀ ତା ପଛରେ ଅଶ୍ୱ ବଢେଇଲେ ବୁଢୀ ବିଚାର କଲା ଇଏ କିଏ ସେ ଜଣେ ଦୁର୍ବୃତ୍ତ ମୋତେ ଆକ୍ରମଣ କରିବ କି ଛତ୍ରପତିଙ୍କୁ ଦେଖି ସେ ଦୌଡ଼ିବାରେ ଲାଗିଛି ଖଣ୍ଡେ ବାଟ ଗଲା ବୁଢ଼ୀ ଯେତେବେଳେ ତଳେ ପଡିଗଲା ତଳେ ପଡିଯାଇ ଛତ୍ରପତି ଅଶ୍ୱର ଓହ୍ଲଉଛନ୍ତି କହିଲେ ବାପା ମୋତେ ମାରେ ମା ଛତ୍ରପତି ଓହ୍ଲେଇ ପଡିଲେ କହିଲେ ନାଇଁ ଲୋ ମା ମୁଁ ତତେ ମାରିବାକୁ ଆସିନି ବହୁତ ଦିନ ହେଲା ମୁଁ ବିପ୍ଲବ କରି ରଙ୍ଗବେଳେ ବୁଲୁଛି ମୋ ମା ଦେଖିବାକୁ ଠିକ ତୋରି ଭଳି ମା କଥା ମନେ ପଡିଲା ତ ଟିକେ ପାଦ ଛୁଇଁଦେବି ସେଇଥିପାଇଁ ଆସିଛି ଆଉ ସେ ରାଜା ନାହାନ୍ତି ସେ ମହାରାଜ ନାହାନ୍ତି ସେ ନୀତି ନାହିଁ ସେ ଆଦର୍ଶ ନାହିଁ ସେ ସଂସ୍କୃତି ନାହିଁ ସେ ପରିବେଶ ଆଉ ନାହିଁ ହଁ ସେଇ କଥା କହୁଛି ହେ ମଣିମା ହେ ମହାନୁଭବ ଆପଣ ମତେ ମାରିଦେବେ ପାଇବେ କଣ ଆପଣ ମତେ ଛାଡି ଦିଅନ୍ତୁ ରାଜା ଛାଡୁ ନାହାନ୍ତି
ସେଠି କାବ୍ୟକର୍ତ୍ତା ଶ୍ରେୟସ ପୁଣି ଗୋଟେ ଶ୍ଳୋକ କହିଲେ କହିଲେ ଫଳେ ନବଳେ ନାଚ ଭାରି ଭୁରୁ ରାଜକୋଷ ନଷ୍ଟ କରିଛି, ରାଜନୀତି ନଷ୍ଟ କରିଛି, ପ୍ରଜା ଆନ୍ଦୋଳନ ସୃଷ୍ଟି କରିଛି, କିଛି ନାହିଁ ତ ଆପଣ ମାରି କାହିଁକି ଆପଣ ମତେ ଛାଡ଼ନ୍ତୁ, ଛାଡି ଦିଅନ୍ତୁ ମହାରାଜ। ରାଜା ଛାଡୁ ନାହାନ୍ତି, ହସ ସେଇଠି କହିଲା ମୁଁ ଏତେ କଥା କହିଲିଣି, ଯଦି ମତେ ଛାଡୁ ନାହାନ୍ତି କରୁଣ କଥା ବିପଦ କହିବି ଛାଡିଦେବେ କି? ସେଇଠି ହସ ତା ପରିବାର କଥା କହୁଛି, କହିଲା ମଣିମା ମଦୈକା ପୁତ୍ର ଚଞ୍ଚୁରେ ମୃଣାଳ ନାଳ ଦି ଖଣ୍ଡ ନିଏ, ଖଣ୍ଡିଏ ମୃଣାଳ ନାଳ ମୋ ବୁଢୀ ମା ଖାଇବ, ଆଉ ଖଣ୍ଡିବ ଖାଇବ ମୋ ସ୍ତ୍ରୀ। ନବପ୍ରସୂତି ନିର୍ବରତା, ପ୍ରଥମ କରି ନିର୍ବରତା କହିଲେ ଆଜ୍ଞା ଅଣ୍ଡା, ଦୁଇଟି ଅଣ୍ଡା ମୋ ସ୍ତ୍ରୀ ଦେଇଛି, ଉଷୁମରେ ବସିଛି, ସେ କୁଆଡେ ହେଲେ ଯାଉନି। ଆଉ ଯଦି ମୁଁ ଆପଣଙ୍କ ମୃତ ହାତରେ ମରିଯାଏ ମୃଣାଳ ନାଳ ନେଇ ନ ଫେରିବି, ଅଣ୍ଡା ଭିତରେ ନୂତନ ସୂର୍ଯ୍ୟାଲୋକ ଦେଖିବା ପୂର୍ବରୁ ମୋ ଛୁଆ ଦୁଇଟି ସରିଯିବେ, ମୋ ବୁଢୀ ମା ମରିଯିବ, ମୋ ସ୍ତ୍ରୀ ମରିଯିବ, ହେ ମଣିମା ମୋ ବିଚ୍ଛେଦରେ ମୋ ପରିବାର ଧ୍ୱଂସ ହେଇଯିବ, ଆପଣ କି ସୁଖ ପାଇବେ? ତଥାପି ମୁଁ ମରିବା ପାଇଁ ମୋ ଦୁଃଖ ନାହିଁ, କାରଣ ସୁଧିକ୍ରିୟା ପରେ ତାର ମନେ ନଥିବ, ତେଡ଼େଇ ମହ ଛଅ ଯାଏ ତା ମନେ ରହିବ, ଯଦି ଅଙ୍ଗରେ ରୋମନ ଅଛି ତାହେଲେ ଅନ୍ୟ ସ୍ୱାମୀ ସିଏ ଖୋଜିବ, ସିଏ ମଧ୍ୟ ଭୁଲି ଯାଇପାରେ, କିନ୍ତୁ ସାରା ଜୀବନ ଆଖିରୁ ଧାର ଧାର ଲୁହ ବହିବ। ମଣିମା ଆପଣ ମତେ ମାରିଦେବେନି ଯେ ମୋ ପରିବାର ଧ୍ୱଂସ କରିଦେବେ, ଆପଣ କି ଦଶ ପାଇଲେ ହବ? ହେ ମଣିମା ଆପଣ ମତେ ଛାଡି ଦିଅନ୍ତୁ, ହସ ଯେତେ ବାର ବାର କହୁଛି ରାଜା ଛାଡୁ ନାହାନ୍ତି, ହସ ମୋର କଥା ଶୁଣିବାରେ ଲାଗିଛନ୍ତି, ହସ ଚିନ୍ତା କରୁଛି ହେ ବିଶ୍ୱନିୟନ୍ତା ଇଏ ନିଷ୍ଠୁର ରାଜାକୁ ଯେତିକି ସମୟ ଆପତ୍ତି କଲିଣି, ଯଦି ତତେ ଟିକେ ଜଣେଇ ଦେଇଥାନ୍ତି ହେଲେ ପକ୍ଷୀ ଜଙ୍ଗରୁ ଉଦ୍ଧାର ହେଇଯାଇଥାନ୍ତି, କଣ ଲାଭ ଅଛି? କିନ୍ତୁ ପ୍ରଭୁ ଏତିକି କଥା ତତେ କହୁଛି, ଯୋଉ ହାତରେ ମୋ ସୁନ୍ଦରୀ ସ୍ତ୍ରୀ କି ତୁ କହିଛୁ ସେଇ ହାତରେ ମୋ ସୁନ୍ଦରୀ ସ୍ତ୍ରୀ କି ତୁ ବିଧବା କେମିତି ସଜାଇବୁ? ରୂପଚାଦର ବିଧବା ରୂପ ଦେଖିଲେ ତତେ କଣ ଭଲ ଲାଗିବ? ପ୍ରଭୁଙ୍କ ନିକଟରେ ନିବେଦନ କରୁଛି, ଆତ୍ମନିବେଦନ କରୁଛି ହସ, ହେ ମହିମା ଆପଣ ମତେ ଛାଡି ଦିଅନ୍ତୁ, ମତେ ଆପଣ ମାରନ୍ତୁନି।
ବଂଶ ଡାକୁଛି ଏ ବିଶ୍ୱ ନିୟନ୍ତା ଆପଣ ରଖନ୍ତୁ ନ ରଖିଲେ ରଖିଲା ବେଳେ କେହି ନାହିଁ ଏ ନିଷ୍ଠୁର ରାଜା ମୋତେ ଛାଡ଼ିବନି ମୋତେ ମାରିଦବ ଏତିକି କହି ପ୍ରଭୁଙ୍କୁ ଡାକି ଡାକି ଗିରିବା ଭାଙ୍ଗି ନରମ ଚଞ୍ଚୁଟି ବନ୍ଦ କରିଦେଇ ଆଖି ଦୋଟି ବନ୍ଦ କରିଦେଇ ଯେତେବେଳେ ରାଜାଙ୍କ ହାତରେ ନିସ୍ତେଜ ହେଇ ପଡିଗଲା ଚେତା ପାଇଯାଇଛି ଆଉ ଚେତା ନାହିଁ ସେଇଠି ହସର ଏ ନିପାକ କଥା ଦେଖି ରାଜା ତ୍ୱଚା ହେଇଗଲେ ବୋଲେ ଆଶ୍ଚର୍ଯ୍ୟ ରାଜା ଦେଖିଲେ ଏ ହସଟା କଣ ମୋରି ହାତରେ ଗଲା ଆଶ୍ଚର୍ଯ୍ୟ ଏ ଜନବାଦ ତ କଣ କହିବ ଏଡ଼େ ବଡ଼ ରାଜା ଟିକେ ସୁବର୍ଣ୍ଣ ପାଇଁ ଏଡ଼େ ସୁନ୍ଦର ହସଟାକୁ ମାରିଦେଲେ କି ଲାଭ ପାଇବି ଏ ଜଗତରେ ସ୍ୱାର୍ଥ ପାଇଁ ଯଦି ମୁଁ ହସ ମାରିଛି ଜଗତ ଜାଣେ ତାହେଲେ ମତେ ଛି ଛି କରିବେ କିନ୍ତୁ ତା ତ ନୁହଁ ହସ ତତେ ମାରିବା ଲକ୍ଷ୍ୟ ନୁହଁ ତତେ ନେଇଥାନ୍ତି ସୁନା ପଞ୍ଜୁରୀରେ ଥୋଇଥାନ୍ତି ତୋଠୁ ନୀତି ଆଦର୍ଶ ଶିଖିଥାନ୍ତି ତୁ ଯଦି ମୋରି ହାତରେ ମରିଯିବୁ ଏ ଜଗତ ମତେ ଘୃଣା କରିବ ସେଇଠି ରାଜାଙ୍କର ହୃଦୟ ଗ୍ରବି ଯାଇଛି ଯୋଡ଼ିଆ ବିନ୍ଦୁ ଲୁହ ଗଡିଯାଇଛି ଗୋଟିଏ ଟଙ୍କା ଲୁହ ଇଏ ଚଞ୍ଚୁରେ ତାର ପଡିଯାଇଛି ହଂସ ଚଞ୍ଚୁରେ ଲୁହ ଟପାକ ପଡିବା ମାତ୍ରେ ହଂସ ସଂଜ୍ଞା ପାଇଛି ସଂଜ୍ଞା ଫେରି ଯେତେବେଳେ ରାଜାଙ୍କ ମୁହଁ ତାକୁ ଚାହିଁଛି ହଂସ ଚାହିଁଲା ବେଳକୁ ରାଜାଙ୍କ ଆଖିରୁ ଧାର ଧାର ଲୁହ ବୋହୁଛି ହଂସ କହିଲା ବା ଏଡ଼େ ହୃଦୟବାନ ରାଜା ଏଡ଼େ ସୁନ୍ଦର ରାଜା କିରେ ପକ୍ଷୀଟା ମୋ ଦୁଃଖରେ ଯିଏ ନିଜେ ଭାଙ୍ଗି ପଡୁଛି ଏମିତି ରାଜାକୁ ମୁଁ ଏତେ କଥା କାହିଁକି କହିଲି ମାର ହସ ଯେତେବେଳେ ଆଖି ଖୋଲିଛି ରାଜା ସେଇଠି ହାତ ଉନ୍ମୁକ୍ତ କରିଦେଲେ ହସ ତୁ ଆଉ ମରିବୁନି ତତେ ମାରିବା ଲକ୍ଷ୍ୟ ନୁହଁ ତୋ କଥା ଶୁଣୁ ଶୁଣୁ ଏତେ କଥା ହେଇସାରିଲାଣି ତୁ ଯା ରୋଦନ ରାଜା ସେଇଠି ଛାଡ଼ିଦେଲେ କହିଲେ ହସ ଆଉ ତୁ ମରିବୁନି ଯା କହିଲେ ତୋର ହାତ ଖୋଲି ଯାଇଛନ୍ତି ରାଜାଙ୍କ ହାତର ଦୀର୍ଘ ସମୟ ହେଲା ଏ ହସଟି ଥାଇ ମାତା ପର ଗୁଡାକ ସବୁ ଅସଜଡ଼ା ହେଇଯାଇଛି ଏ ଅସଜଡ଼ା ପରକୁ ସଜାଡ଼ିବା ପାଇଁ ସେଦିନ ହସ ଗୋଟାଏ ଉଚ୍ଚା ଗଛରେ ବସିଛି ରାଜାଙ୍କ ହାତରୁ ଖସିଯାଇ ସେ ଅସଜଡ଼ା ପର ଗୁଡାକୁ ସବୁ ନିଜ ଚଞ୍ଚୁରେ ସଜାଡ଼ି ଦଉଛି ଚଞ୍ଚୁ ସଜାଡି ସାରିବା ପରେ ପରକୁ ତଳକୁ ଟିକେ ଚାହିଁଲା ଗ୍ରୀବା ଭାଙ୍ଗି ଚାହିଁଲା କହିଲେ ଯୋଉ ରାଜା ମତେ ଧରିଥିଲେ ସେ ରାଜା କଣ କରୁଛି ଦେଖିଲା ହଂସ ଯେତେବେଳେ ଉପରକୁ ଚାହିଁଲା ଉପରୁ ତଳକୁ ଚାହିଁଛି ରାଜା ଉପରକୁ ଚାହିଁଛନ୍ତି ଅପଲକ ନହେଲେ ବାର ବାର ଲୁହ ଆଖିରୁ ବହୁଛି ମୁହଁରେ ଟିକେ ମୃଦୁ ହସ ହଂସ କହିଲେ ଆଶ୍ଚର୍ଯ୍ୟ ରାଜା ଯଦି ମତେ ଛାଡିଲେ ହସୁଛନ୍ତି ତ ଆଉ କାନ୍ଦୁଛନ୍ତି କାହିଁକି କାନ୍ଦିଲେ କାହିଁକି ହଂସ ଚିନ୍ତା କରୁଛି ରାଜା ମତେ ଧରିବାର ଲାଳସା ଥିଲା ତ
ମତେ ଯୋଉ ପାଇଲାନି ସେଇ ଯୋଗୁ କାନ୍ଦୁଛନ୍ତି କି? ଆଚ୍ଛା ମୁଁ ପକ୍ଷୀ ବଞ୍ଚିଲେ ନା କଣ କରିବି? କିଛି ନାହିଁ, ଯୋଉ ରାଜା ଏଠି ହୃଦୟବାନ ରାଜା ମୋ ପାଇଁ କାନ୍ଦୁଛି, ଆଖିରୁ ଲୁହ ବୋହୁଛି, ମୁଁ ବଞ୍ଚିଲେ କଣ କରିବି? କଣ କରିବି? ସେଇଠି ହସଟା ଲେଉଟି ଆସି ଇଏ ରାଜାଙ୍କ ହାତରେ ବସି, ରାଜାଙ୍କ ହାତରେ ଖାଲି ବସିନି ହାତରେ ବସି ରାଜାଙ୍କ ଆଖିରୁ ବହୁଛି ଲୁହ, ନରମ ଚଞ୍ଚୁରେ ଲୁହ ପୋଛି ପକଉଛି। ପଚାରିଲା ପରେ କହିଲା, ହେ ମହାଭାଗ, ହେ ମହାନୁଭବ, ହେ ରାଜା, ହେ କୀର୍ତ୍ତିପତି, ହେ ମହିପତି, ଆପଣ କଣ ମତେ ଛାଡିବାରେ ଖୁସି ନୁହଁ? ଆପଣ କଣ ପାଇବାର ଲାଳସା ଥିଲା? ଆଚ୍ଛା ଆପଣ ଯଦି ମତେ ଧରିବା ପାଇଁ କାନ୍ଦୁଛନ୍ତି ତାହେଲେ ମୁଁ ବଞ୍ଚିଲେ କଣ କରିବି କି? ଆପଣ ମତେ ଧରନ୍ତୁ କି ମାରନ୍ତୁ କି ସାଙ୍ଗରେ ନିଅନ୍ତୁ, ଯାହା କରନ୍ତୁ ମୋର ଦୁଃଖ କିଛି ନାହିଁ। ମାନେ ହସ ଯେତେବେଳେ ଏତିକି କହିଦେଇଛି, ମଣିମା ଆପଣ ମତେ ମାରି ଦିଅନ୍ତୁ, ଇଏ ସୁବର୍ଣ୍ଣ ଟିକଟରେ ଆପଣଙ୍କର ଲାଳସା ଅଛି। ରାଜା ହସିଲେ, କହିଲେ, ହସ ସୁବର୍ଣ୍ଣ ପାଇଁ ଲାଳସା ନୁହଁ, ତୋ ନୀତି ଆଦର୍ଶ ପାଇଁ ମୋ ଲାଳସା। ତୁ ତ କାନ୍ଦିଲୁ, ତୋ ପରିବାର ଧ୍ୱଂସ ହେଇଯିବ। ଆଚ୍ଛା ଠିକ ଅଛି, ତତେ ଛାଡ଼ିଦେଲି, ତୁ ଆଉ ଥରେ କାହିଁ ଆସି ବସିଲୁ? ନା ମଣିମା, ମତେ ଆପଣ ମାରି ଦିଅନ୍ତୁ। ରାଜା ହସିଲେ, କହିଲେ, ତୁ କଣ ମତେ ପାପି ସଜେଇବାକୁ ବାହାରିଛୁ? ଶରଣାର୍ଥୀ ଦେବେ ବିନାଶ କରିବ। ଶୋଇବା ସମୟରେ ମାରିଲେ ତାକୁ ବ୍ୟାଧ କହନ୍ତି, ଆଉ ଖାଇଲା ବେଳେ କେହି କାହାକୁ ମାରନ୍ତିନି, ଏଇଠି ବ୍ୟାଧର କର୍ତ୍ତବ୍ୟ। ସେଇଠି ରାଜା କହିଲେ, ତୁ କଣ ମତେ ବ୍ୟାଧ ସଜେଇବୁ, ପାପି ସଜେଇବୁ? ତୁ ତ ଶରଣାର୍ଥୀ, ତତେ ଜୀବନ ଦାନ ଦେଇଛି, ଆଉ ମାରିବି କାହିଁକି? ନା ମହାରାଜ, ଆପଣ ଜାଣିନାହାନ୍ତି ଆଉ କିଏ କେତେବେଳେ କାହାକୁ ମାରିବେ, କେତେବେଳେ କାହାକୁ ଛାଡ଼ିବେ, ସେଇଟା ଜାଣିବା ଦରକାର ନା? ଖାଲି ମାରିବେ ନହେଲେ ଛାଡ଼ିବେ କାହିଁକି? ଆଜ୍ଞା ଛୋଟିଆ ଗପ ପଦେ କହୁଛି, ଥରେ ଯାତ୍ରା ଦେଖିବାକୁ ବାପା ମା ପୁଅ ତିନି ଜଣ ଯାକ ବାହାରିଲେ, ଗାଡି ତାଙ୍କର ନାହିଁ। ଆଚ୍ଛା ସାଇକେଲ ଯେତେବେଳେ ବାହାରିଛନ୍ତି ବାଲି ଯାତ୍ରା ଦେଖି ଫେରୁଛନ୍ତି, ଫେରିଲା ବେଳେ ପୁଅଟି ଗୋଟେ ଆଇସକ୍ରିମ ଟିକେ ଖାଉଛି। ଯେତେବେଳେ ହମ୍ପସରେ ଉଠିଲା ସାଇକେଲ, ଧରିକିରି ପଡିଲା, ପୁଅ ହାତରୁ ଆଇସକ୍ରିମ ଟି ଖସି ପଡିଲା, ବାପା ଆଇସକ୍ରିମ ଖସି ପଡିଲା, ପଡିଲାଣି ବାପା ଗୋଟା, ଠିକ ଅଛି। ସାଇକେଲ ଆଉ ଖଣ୍ଡ ବାଟ ଯାଇଛନ୍ତି, ମାଟି ତାର ପଛପଟେ ଷ୍ଟାଇଲ କରି ବସିଥିଲା, ଏ ଯୋଉ ଧର ଧର ହମ୍ପସ ସାତ ଆଠଟା ଇଏ ଗିରି ଗିରି ହେଇ ଗଲାବେଳେ ମାଟି ତାର ନେଇ ଉଠି ପଡିଲା। ବୋପା ଯେତେବେଳେ ଷ୍ଟାଣ୍ଡ ମାରିଲା, ପୁଅ ପଚାରୁଛି, ବାପା କାହିଁ ଷ୍ଟାଣ୍ଡ ମାରିଲ? ନା ତୋ ବୋଉ ପଡିଗଲା, ନା ତମେ ପରା କହିଲ ଆଇସକ୍ରିମ ପଡିଗଲା ଗୋଟା ତିନି, ବୋଉ ପଡିଲା ତାକୁ କାହିଁକି ଆଇସକ୍ରିମ ସିନା ଗୋଟେଇବୁନି, ଆଉ ବୋଉ ପଡିଗଲା ଗୋଟେଇବୁନି, କୋଉ ଜିନିଷ ଗୋଟେଇବ କୋଉ ଜିନିଷ ଗୋଟେଇବନି ସେଇଟା ଜାଣିବା ଦରକାର। କାହିଁକି କଥା କହିଲି ନା, ହସ ବୁଝଉଛି କଳା ମଣିମା, ଆପଣ ସିନା ଜୀବନ ଦାନ ଦେଲେ କିନ୍ତୁ କେତେ ଜଣଙ୍କୁ ମାରିଲେ ପାପ ନାହିଁ, ସେ କଥା ଆପଣ କଣ ଜାଣନ୍ତି? ଆପଣଙ୍କର ଶାସ୍ତ୍ରୀୟ ଧାରଣା କିଛି ନାହିଁ ଆଉ ଦ୍ୱିତୀୟ ବାର ତାକୁ ହାତରେ ମାରିବି କେମିତି?
ଦ୍ୱିତୀୟ କଥା ମୁଁ ତ ମାରିବାକୁ ତତେ ଧରିନଥିଲି, ମୋଠୁ ନୀତି ଆଦର୍ଶ ଶିଖିବାକୁ ଧରିଥିଲି। ହେ ହଂସ, ତୋ ପରିବାର ଯଦି ହଂସ ହେଇଯିବ, ମୋ ନୀତି ଆଦର୍ଶ ଦରକାର ନାହିଁ, ତୁ ତୋ ରାସ୍ତାରେ ଯା। ହଂସ ସେଇଠି ହାତ ଯୋଡ଼ିଦେଲା, ମଣିମା ଆପଣ ମୋତେ ଜୀବନ ବଞ୍ଚେଇଲେ, ଏଡ଼େ ବଡ କଥା ଯେତେବେଳେ କରିଛନ୍ତି, ଆପଣଙ୍କର ଟିକି ଉପକାରଟିଏ ମୁଁ କରିପାରିବିନି। ରାଜା ହସିଲେ, କହିଲେ ହଂସ ଛୋଟିଆ ପକ୍ଷୀଟା, ଆଚ୍ଛା ତୁ କହିଲୁ ମୁଁ ଖୁସି, ଆଉ ତୋଠୁ କଣ ନେବି, କିଛି ଦରକାର ନାହିଁ, ତୁ ଯା। ପକ୍ଷୀ ଟିକେ ମନ ଶୁଖେଇ ଦେଲା, କହିଲେ ମଣିମା ଛୋଟିଆଟିଏ ବୋଲି ସିନା ମୋତେ ଆପଣ ଏମିତି ଭାବିଲେ, ବଡ଼ ହେଇଥିଲେ କଣ ଏମିତି ଭାବିଥାନ୍ତେ, ଛୋଟକୁ କେହି ଆଖିରେ ଦେଖନ୍ତିନି କାହିଁକି। କହିଲେ ପତଙ୍ଗ ସେଇ ଯୋଗୁଁ ଆପଣ ଏମିତି କଲେ ନା, ନହେଲେ ଏମିତି ଭାବି ନଥାନ୍ତେ। ଆଚ୍ଛା ମୁଁ କହୁଛି ଆପଣଙ୍କର ଉପକାର କରିବି, ମୋ ଉପକାର ଗ୍ରହଣ ନ କରନ୍ତୁ, ଶୁଣିବେନି, କାହିଁକି ଶୁଣୁନାହାନ୍ତି, ଛୋଟିଆ ଜୀବଟା ମୁଁ ଆପଣଙ୍କୁ କିଛି ଦେଇପାରିବିନି, କିଛି ନାହିଁ। ଯେ ମଣିମା ଗୋଟାଏ କଥା ଆପଣ ମନେ ରଖନ୍ତୁ, ବଡ଼ ଭିତରେ ଯାହା ନଥାଏ ଛୋଟିଆ ଭିତରେ ସେଇଆ ଥାଏ। ସତ୍ୟ ଯୁଗରେ କେଡ଼େ କେଡ଼େ ବ୍ରାହ୍ମଣ ଥିଲେ, ବଳିକି ପାତାଳକୁ ଚିପିଲା କିଏ, ଛୋଟିଆ ବ୍ରାହ୍ମଣ ମୂର୍ତ୍ତି। ତ୍ରେତା ଯୁଗରେ କେଡ଼େ କେଡ଼େ ବୀର ଥିଲେ, ଶିବଧନ ଭାଙ୍ଗିଲା କିଏ, ଛୋଟିଆ ମୂର୍ତ୍ତି ରାମ। କେଡ଼େ କେଡ଼େ ଗୋପାଳ ଥିଲେ, ଦ୍ୱାପର ଯୁଗରେ ପର୍ବତ ଟେକିଲା କିଏ, ଛୋଟିଆ ମୂର୍ତ୍ତି କୃଷ୍ଣ। ବାରଶହରେ ବାର ବର୍ଷ କାଳ ଲାଗିଲେ, ଦେଉଳର ପୂର୍ଣ୍ଣାଙ୍ଗ କଲା କିଏ, ଛୋଟିଆ ମୂର୍ତ୍ତି ଧର୍ମ। ବଡ ସାନରେ କଣ ଅଛି, ଆଚ୍ଛା ତମେ ଛୋଟ ଭାବି ଏକଥା ଏମିତି କରୁଛ କି। ହେ ମଣିମା ଆପଣ ଯଦି ଛୋଟ ବୋଲି ଭାବୁଥାନ୍ତି, ସେଇଟା ଆପଣଙ୍କର ବୃଥା ଧାରଣା। ନାରୀ କବି କୁନ୍ତଳା କୁମାରୀ ସାବ ବୋଲେ ଟିକିଏ ଟିକିଏ ଏମିତି ବଡ଼ ଥିଲେ ନଦୀରେ ପାଣି ଆସିବ କୋଉଠୁ, ଆଉ ଦିନେ ଦୁଇଶହ ପେଜ ପଢିଦବ, ଆଉ ମାସେ ଯାଏଁ ବହି ରଖିବନି, ପାଠ ପଢାରେ କିଛି ମୂଲ୍ୟ ଅଛି। ସେଇଠି ହସ କହୁଛି, ହେ ମଣିମା ସାନ କଣ ବଡ କଣ, ଛୋଟ ଜୀବନରେ କାହାକୁ ଭାବିବେନି, ଛୋଟ ଭାବି ବୋଧେ ଆମ ଉପକାରକୁ ଆପଣ ପ୍ରତ୍ୟାଖ୍ୟାନ କରୁଛନ୍ତି, ଠିକ ଅଛି। ହେ ମଣିମା ଆପଣ ଆମ ଉପକାର ଗ୍ରହଣ ନ କରନ୍ତୁ, କିନ୍ତୁ ଟିକେ ଶୁଣିବେନି, ଟିକେ ଶୁଣନ୍ତୁ, ଦୁଃଖ ଲାଗିବନି। ଆପଣଙ୍କ ଗାଁରେ ଯୋଡ଼ିଏ ଭୋଜି ହବ, ଗୋଟେ ବଡ ଲୋକ ଧନୀ ଲୋକର ହୋଜି, ଗୋଟିଏ ଗରିବ ଲୋକର ହୋଜି। ଧନୀ ଲୋକ ଦେଇଛି ଭାଇଟି, ଗରିବ ଲୋକ ଦେଇଛି ଭାଇଟି, ଗରିବ ଲୋକଟି ଗଲାବେଳେ କହିଛି ଭାଇ ଟିକେ ଖାଲି ଧୂଆଁରେ ଛିଡ଼ା ହେଇପାରିବ। ଆପଣଙ୍କ ମନରେ ଯଦି ସେ କଥା ରହିବନି, ଏଇଟା ଆପତ୍ତି କରିଯାଇଛି, ସେ ଭାତ ଡାଲମା କରିଥାଉ, ତା ଦୁଆରେ ଟିକେ ପାଦ ପକେଇଦେବାନି, ନହେଲେ ଦୁଃଖ ଲାଗିବ। ଯଦି ତା ଦୁଆରେ ବଡ ଲୋକ ଛିଡ଼ା ହେଇପାରିଲେ, ସେ ଖୁସିରେ ଫାଟି ପଡିବ। କାହିଁକି ଏ କଥା କହିଲି, ହସ କହୁଛି ମଣିମା ଉପକାର ଗ୍ରହଣ ନ କରନ୍ତୁ, କିଛି ନାହିଁ। ଆଚ୍ଛା ମୋ କଥାଟା ଆପଣ ଶୁଣିବେନି, ଶୁଣନ୍ତୁ ଖାଲି। ରାଜା କହିଲେ ଠିକ ଅଛି, ତୁ ତୋ କଥା କଣ କହିବା କଥା କହିଦିଏ। ସେଇଠି ହସ ତା କଥା କହୁଛି,
ଋଷିଙ୍କ ଯଜ୍ଞ ଗୁଣରୁ ଗୋଟେ ଝିଅ ଜନ୍ମ ନେଇଥିଲା। ସେ ଝିଅଟି ନାମ ଦମୟନ୍ତୀ। ଏ ଯୋଉ ଦମୟନ୍ତୀ ଭୀମରାଜଙ୍କର ପାଳିତା କନ୍ୟା। ଏ ମହିମା, ମୁଁ ମନରେ ସ୍ଥିର କରିଥିଲି ଆପଣ ଯେତେବେଳେ ଏ ବଡ ଉପକାର ମୋର କରିଛନ୍ତି, ଇଏ ଦମୟନ୍ତୀ ବୋଲି ଯୋଉ ଝିଅ, ଏ ଝିଅ ସାଙ୍ଗରେ ଆପଣଙ୍କର ପାଣି ଗ୍ରହଣ କରେଇଦେବି। କିନ୍ତୁ ଆପଣଙ୍କର ତ ଉପକାର ଦରକାର ନାହିଁ। ଠିକ ଅଛି, ଆଚ୍ଛା ମୁଁ ଯାଉଛି ଯାଉଛି। କହି ଯେତେବେଳେ ହଂସ ପାଦ ବଢ଼େଇଲା, ରାଜା ଡାକିଲେ, ହଂସ ଟିକେ ଶୁଣିବୁ ବୋଲେ ମରିମା ଆଉ କଣଟା ଶୁଣିବି, ଆପଣଙ୍କର ତ ଉପକାର ଦରକାର ନାହିଁ, ମୁଁ ପଳେଇବି ନା। ଆଚ୍ଛା ଟିକେ ଶୁଣେ, ହଂସ କହିଲା, ରାଜା କଣ ଥୋପ କିଣିଲେ କି କଣ, ଯିଏ ମୋତେ ମନା କରିଥିଲା ଦରକାର ନାହିଁ, ଇଏ କଣ କହିଲାଣି ଶୁଣୁ ଶୁଣିଲା କହିଲେ କଣ କହୁଛନ୍ତି ନା। ଆଚ୍ଛା ଏଇଟା ଦମୟନ୍ତୀ କଥା କହୁଛୁ, ସେ ଝିଅକୁ ଦେଖିଛୁ ଜାଣିଛୁ କଣ, ହଂସ କହିଲା, ନ ଦେଖିଥିଲେ କେମିତି କହିଥାନ୍ତି, ନ ଜାଣିଥିଲେ କେମିତି ଜାଣିଥାନ୍ତି। ଆଚ୍ଛା ତୁ ଏଇଟା ନିଶ୍ଚିତ କେମିତି, ତୁ ତା ସାଙ୍ଗରେ ମୋର ପାଣି ଗ୍ରହଣ କରେଇଦେବୁ କହୁଛୁ ନା। ମହିମା, ମୁଁ ଯାଇଥାଏ ହଂସ ନୁହଁ, ମୁଁ ବ୍ରହ୍ମାଙ୍କ ବାହନ ବଂଶଧର ହଂସ। ତୁ କଣ ବ୍ରହ୍ମାଙ୍କୁ ସବୁଦିନ ମିଠିରେ ନଉ ନା ନା, ପାଣି କରିଛୁ ନା। ଆଚ୍ଛା ତମେ କେହି ଜଣ ଅଛ ନା, ବାଉଁଶ ବୁଦାରେ ପତ୍ର ଯେତେ ଆମ ବାହନ ସଂଖ୍ୟା ସେତେ, ଏତେ ତମେ ନା। ହଁ ମୋର ସେଦିନ ପାଳି ଥାଏ ମଙ୍ଗଳମୟ ସଦାଶିବଙ୍କୁ ଦେଖିବା ପାଇଁ ମନର ଉଦ୍ବେଗ ଥାଏ ପିତା ମହାବ୍ରହ୍ମାଙ୍କର, ମତେ ନିର୍ଦ୍ଦେଶ ଦେଇଥାନ୍ତି କାଲି ଶୀଘ୍ର ଆସିବୁ, ଟିକେ ମଙ୍ଗଳମୟଙ୍କ ପାଖରୁ ଯିବା, ଆସିବାରେ ଡେରି ହେଇଗଲା। ମତେ ଦେଖି ଟିକେ ବିରକ୍ତି ଅନୁଭବ କଲେ ପିତାମହ, ମୋ ପିଠିରେ ବିରାଜନା କଲେ। ମା ସାବିତ୍ରୀ କହିଦେଲେ, କହିଲେ ପ୍ରଭୁ ଆପଣ ତ ପ୍ରଭୁଙ୍କୁ ଦେଖିବାକୁ ଯିବେ, ମୁଁ ଟିକେ ଆପଣଙ୍କ ସାଙ୍ଗରେ ଯାଇଥାନ୍ତି। ସ୍ୱାମୀ ସ୍ତ୍ରୀ ଯେତେବେଳେ ଦି ଜଣ ଯାକ ବାହାରୁଛନ୍ତି, ହଂସ ପୃଷ୍ଠରେ ବିରାଜନା କରିଛନ୍ତି, କ୍ଷିପ୍ର ଗତିରେ ଦୌଡ଼ୁଛି ହଂସ ଉଡି ଉଡି ଗଲା ବେଳେ ଅଧା ବାଟରେ ସାବିତ୍ରୀ ପଚାରିଦେଲେ, କହିଲେ ହେ ପିତାମହ, ଆପଣ ଯୋଉ ନଳ ରାଜାଙ୍କୁ ତିଆରି କରିଛନ୍ତି, ଇଏ ରାଜାଙ୍କ ପାଇଁ କୋଉଠି ଝିଅ ସୃଷ୍ଟି କରିଛନ୍ତି ନା ସୃଷ୍ଟି କରିବେ। ବ୍ରହ୍ମା ଟିକେ ହସିଲେ, ଇଏ ଝିଅଟା କିଏ ସେ ଜାଣିବା ପାଇଁ, ମୁଁ ଯେତିକି ଗତିରେ ଯାଉଥିଲି ମୋ ଗତି ଟିକେ କମେଇଦେଲି, ଗତି ଯେତେବେଳେ କମିଗଲା ବ୍ରହ୍ମାଙ୍କର ତ ଡେରି ହେଲାଣି ଦେଖିଯିବାରେ, ମୋତେ ସୁନା କାମ କର ପିଟି ଯେମିତି ବାହାରେ ପିଟି ଯାଇଛନ୍ତି ମୋ ଗତି କ୍ଷିପ୍ର ହେଇଗଲା। ଗତି କ୍ଷିପ୍ର ଯେତେବେଳେ ହେଲା ଜୋରରେ ଉଡି ଉଡି ଗଲି, ଇଏ ପବନର ଗତି ବଢିଲା, ମୋ କାନକୁ ଆଉ ଭଲ ରକମ ଶୁଭିଲାନି, କାନକୁ ସିନା ଶୁଭିଲାନି। ସେଇ ଭିତରେ ପିତାମହ ବ୍ରହ୍ମା ଇଏ ସାବିତ୍ରୀଙ୍କି ସେ ଝିଅ ନାଁଟି କହିଦେଲେ, ମତେ ତ ଭଲରେ ଶୁଭିନି, ୟନ୍ତି ବୋଲି ଯୋଡ଼ି ଅକ୍ଷର ମୋ କାନରେ ପଡିଲା। ସେଇଦିନ ମୁଁ ଘୁରି ବୁଲିନି, ସଂସାରେ ୟନ୍ତି ବୋଲି ଝିଅ କିଏ, ସିଏ ତ ନିଶ୍ଚିତ ଭାବରେ ସେ ଦମୟନ୍ତୀ ମହାରାଜ। ସେଇଦିନ ଠାରୁ ମୁଁ ନିଶ୍ଚିତ ହେଲି ଯେ ଦମୟନ୍ତୀ ଆପଣଙ୍କ ପାଇଁ ସୃଷ୍ଟି ହୋଇଛନ୍ତି। ରାଜା କହିଲେ, ବା ଯୋଉ ଝିଅର ଚିତ୍ରପଟ ଦେଖି ଏ ଯାଏ ଆସିନି, ତୋ ସାଙ୍ଗରେ ଭେଟ ହେଲା, ତୁ ଯଦି ସେଇ ଝିଅ ସାଙ୍ଗରେ ମୋର ପାଣି ଗ୍ରହଣ କରିବାକୁ କହୁଛୁ, ଅଭାଗ୍ୟ। ରାଜା ମନେ ମନେ ଭାଗିଲେ, କହିଲେ ଆଚ୍ଛା ହଂସ, ସେ ଝିଅର ରୂପ ସମ୍ପର୍କରେ ଜାଣିଛୁ? ହଂସ କହିଲା, ମଣିମା ତମର ତ ସେ ଝିଅ ଦରକାର ନାହିଁ, ମୋ ଉପକାର ଦରକାର ନାହିଁ, ଆଉ ରୂପ ଜାଣି ଆପଣ କଣ କରିବେ, ଆବଶ୍ୟକ କିଛି ନାହିଁ ନା। ନାଇଁ ତଥାପି ସେ ଝିଅ ସମ୍ପର୍କରେ ପଦେ କହୁନୁ, ହଂସ ସେଇଠି ପଦୁଟିଏ କହୁଛି, କାବ୍ୟକର୍ତ୍ତା ଶ୍ରୀହଂସ ବହି ହଉଛି ଆପଣମାନଙ୍କର ରହିସବ, କହିଲେ ହୃତ ବିଚାର କଲେ ଏ ସୁନ୍ଦରିଆ ଝିଅଟିଏ ତ, ୟା ମୁହଁରେ ଯଦି ଟିକେ ଅମୃତ ଦେଇଦବା ତାହେଲେ ଆହୁରି ସୁନ୍ଦର ହେଇଯିବ। ବ୍ରହ୍ମା ପୁରା ଅମୃତ ଟାଣି ଆଣି ଏ ଝିଅ ମୁହଁରେ ଦେଇଦେଲେ, ଯେତେବେଳେ ଝିଅ ମୁହଁରେ ଦେଇଦେଲେ ଝିଅଟି ସିନା ସୁନ୍ଦର ହେଲା, ବ୍ରହ୍ମାଙ୍କ ପୁରା ଅମୃତ ଟାଣି ଆଣିଛନ୍ତି ଚନ୍ଦ୍ର ଦେହରୁ, ଚନ୍ଦ୍ର ଅସୁନ୍ଦର ହେଲା, ଯାହାକୁ ବିଜ୍ଞାନ କହୁଛି ପାହାଡ ପର୍ବତ, ଯାହାକୁ ପୁରାଣ କହୁଛି ଚନ୍ଦ୍ର କଳଙ୍କ, ଇଏ ଆଜ୍ଞା
ଚନ୍ଦ୍ର ପର୍ବତ ନୁହଁ କି ପାହାଡ ପର୍ବତ ନୁହଁ, ଏଗୁଡା କଣ? ବ୍ରହ୍ମାଙ୍କର ଆଙ୍ଗୁଠି ଚିହ୍ନ ତାରି ଦେହରେ ସେଇଦିନ ରହିଗଲା। ଚନ୍ଦ୍ର ବିଚାର କଲେ ଇଏ ଝିଅଟା ସିନା ସୁନ୍ଦର ହେଲା, ବ୍ରହ୍ମା ଜାଣିଶୁଣି ମତେ ଅସୁନ୍ଦର କରିଦେଲେ, ତାହେଲେ ଅସୁନ୍ଦର ରୂପ ନେଇ ମୁଁ ବଞ୍ଚିବି କାହିଁକି? ଜଗତରେ ବଞ୍ଚିବା ଅପେକ୍ଷା ମରିଗଲେ ଭଲ। ତେଣୁ ସେଇଠି ଚନ୍ଦ୍ର ଆତ୍ମହତ୍ୟା କରିବାକୁ ବାହାରିଲା। ଆତ୍ମହତ୍ୟା କେମିତି କରିବି? ନା ଯଦି ପାହାଡ ପର୍ବତ ଛାତିରେ ଅଭିଦେବି ତାହେଲେ ନିଶ୍ୱାସ ବନ୍ଦ ହେଇଯିବ, ମରିଯିବ। ଏ କଥା ବିଚାର କରି ଚନ୍ଦ୍ର ଦେହରେ ଆଣି ପାହାଡ ପର୍ବତ ଲଦିଦେଲା। ଆପଣ ମାନଙ୍କର ଗାୟକ ରତ୍ନ ଲୋକନାଥ କର ପୁରୀ ଜିଲ୍ଲାର ଅନନ୍ୟ ପ୍ରତିଭା, ଗୋଟାଏ କଥା ସେ ସେଇଠି କହିଲେ, ନ ଜାଣିବା ଲୋକ ସିନା କହୁଛି କାକର ପଡିଛି, ସେଗୁଡା କାକର ନୁହଁ। ରାତି ସାରା ଯୋଉ ଚନ୍ଦ୍ର କାନ୍ଦିଛି ତରା ପୃଷ୍ଠରେ ତା ଲୁହ ଗୁଡାକ ପଡିଛି। ଏ ମଣିମା ଏ ଭଳି ଯୋଉ ଝିଅ ତ ମନ୍ତ୍ରୀ, ସେ ଝିଅ ସହିତ ପାଣି ଗ୍ରହଣ କରିବାକୁ ଭାବୁଥିଲି ଯେ ଆପଣଙ୍କର ତ ଦରକାର ନାହିଁ। ରାଜା ହସିଲେ କହିଲେ, ଆଚ୍ଛା ହସ କଣ ଟିକେ ଶୁଣିବୁ। କଣ ଶୁଣଉଛ? ମତେ ଆପଣ ଶୁଣେଇବ ମୋ ପ୍ରଭୁ ଡାକିବେନି, ଡେରି ହେଲେ ମତେ ଆଘାତ ଦେବେ, ମୁଁ ଯାଉଛି। ନା ଠିକ ଅଛି ହସ, ଆଉ ଟିକିଏ ଶୁଣେ। ହସ କହିଲେ, ବା ଇଏ ରାଜାଙ୍କର ଏଇଲେ ଉପକାର ଦରକାର ନଥିଲା, ଏଇଲେ କଣ ବାରମ୍ବାର ଡାକୁଛନ୍ତି? କହିଲେ, ମଣିମା ମୁଁ ଯାଉଛି, ମନ ବାଞ୍ଛା ପୂର୍ଣ୍ଣ ହେଲେ ମନେ ପକେଇଲେ, ଯଦି ପୂର୍ଣ୍ଣ ନ ହେଲା ତାହେଲେ ଆପଣ ମତେ ଦୁଃଖ ଦେବେନି। ଦ୍ୱିତୀୟ ଦିନ ତାକୁ ଡାକିବାକୁ ପଡିବ, କେମିତି ହବ? ସେ ତମରି ଦ୍ୱାରା ବଡ଼ ବଡ଼ ହଉଥିବ, ତାରେ ବାସିଆ ମାଲ କଣ ଥବ, ଆଉ ଏଠି ପିଏ ମିଳିଯିବ। ଯେମିତି ଥରେ ଚୁରା ଦେଲେ ମଣିଷକୁ ଦ୍ୱିତୀୟବାର ସୁରା ଦେବାକୁ ଆଉ ତାକୁ ଖୋଜିବାକୁ ପଡିବନି, ସିଏ ତାକୁ ଭଳି ଖୋଜିବ। ରାଜା ନଳ ଭାତ ମୁହଁରୁ ଥରେ ପାଇଥିଲେ ସୁରା, ପ୍ରଥମ ଥର ସୁରା ଖାଇ ହସ ସାଙ୍ଗରେ ଭେଟ ହେଲା। ଏଠି ହସ ଯେତେବେଳେ ଦ୍ୱିତୀୟବାର ସେଇ ସୁରା ପିଆଇ ଦେଲା, ରାଜା ବ୍ୟାକୁଳ ଭଳି ବିକଳିତ ମନରେ ବାଚାଳ ଭଳି ଚାହି ରହିଛନ୍ତି, ଅପରକ ମନରେ ଚାହିଁଛନ୍ତି, ହସ ଉଡି ଉଡି ଯାଉଛି। ହସ କହିଲା, ରାଜାଙ୍କୁ ସିନା କଥା ଦେଲି, ଯଦି ବେଳ ହବ କଥା ଅସୁବିଧାରେ ପଡିଯିବି। ହସ ସେଇଠି ଉଡି ଉଡି ଗଲାବେଳେ ଭାବୁଛି ଇଏ ରାଜାଙ୍କ ସହିତ ପାଣି ଗ୍ରହଣ କରେଇବି କେମିତି। ହସ ଉଡି ଉଡି ଯାଇ କୁଣ୍ଡିନ ନଗରରେ ଯେତେବେଳେ ପହଞ୍ଚିଛି, କୁଣ୍ଡିନ ନଗରରେ ରାଜଦେମା ଦମୟନ୍ତୀ ସଖୀ ସହଚରୀ ମାନଙ୍କ ସହିତ ସ୍ନାନ କରିବା ପାଇଁ ସେଦିନ ଯାଇ ପୁଷ୍କରିଣୀ କୂଳରେ ଟିକେ ସେ ସୁନ୍ଦରୀ ହସଟାକୁ ମତେ ଧରି ଆଣିଦିଅ। ଆନନ୍ଦ ପାଇଁ ଆମେ ହସଟାକୁ
ବାହାରି ଯିବୁ। ଆମେ ସେ ଅଂଶକୁ ଧରି ପାରିବୁ ନାହିଁ। ଆମ ଜୀବନ ବିନା ଦରକାର ନାହିଁ, ତମର ନଦୀ ଦରକାର। ତମ ଘର ଆମ କଥା ନୁହଁ। ସଖୀ ଛ ଧରି ପାରିଲେନି, ଚେନା ପଛରେ ଗୋଡ଼ାଇଛନ୍ତି। ହସ ଆଗେ ଆଗେ, ଏ ତ ଚେନା ପଛରେ ଯାଉଛି। ସଖୀ ଛ ଧରି ନାହାନ୍ତି, ହସ ଗଲା। ହେ ଜେନା, ମୁଁ ସିନା ତୋ ପାଇଁ ଆସିଛି। ଏମାନେ କଣ ଆସିଛନ୍ତି ଧରିବାକୁ? ଏମାନଙ୍କୁ କଣ ମୁଁ ଧରଦେବି? ଯାଉ ସେଇଠି ଅସରେ ପଛେ ଆଗେ ଆଗେ ଯାଉଛି। ଜେନା ପଛେ ପଛେ ଗୋଡ଼ାଇଛି। ଦେଖି ଦିଏ। ଆଚ୍ଛା ହଁ, ଜେମା କହିଲା, ହେ ଯୋଉ ରାଜା
ସ୍ମରଣ କଲେ ସୁନ ରଙ୍ଗର ପକ୍ଷୀ ପକ୍ଷରେ ତାକୁ ବିଚି ଦିଏ, ସେ ରାଜା କେଡ଼େ ସୁନ୍ଦର ହେଇଥିବ। ଜେମାର ମନ ଇଏ ହସ ମୁହଁରୁ ଶୁଣିବା ମାତ୍ରେ ଲାଳିତ ହେଇଗଲା ପକ୍ଷୀ ପ୍ରତି। ହସ ଯୋଉ ତୋ ପ୍ରଭୁ କଥା କହୁଛୁ, ଆଚ୍ଛା ତୋ ରାଜାଙ୍କ କଥା କହୁଛୁ, ସେ ତାଙ୍କର ବାହାଘର ହେଲାଣି କହିପାରିବେନି, କୋଉଠି ପ୍ରସ୍ତାବ ଲାଗିଛି, ଏତେ କଥା ମୁଁ ସେବକ କେମିତି ଜାଣିବି। ଆରେ ତୁ ପାଖରେ ରହୁଛୁ ପରା, ରହୁଛି। ଆଚ୍ଛା ମୋ ସାଥିରେ ତାଙ୍କର ଶୁଣିଛନ୍ତି ସେଠି ଆକର୍ଷିତ ହେଇଗଲେ ଜେମା, ଯିଏ ପ୍ରେମ କରିଛି ସିଏ ଦୁଃଖ ପାଇଛି। ସତ୍ୟ ଯୁଗରେ ମହାରାଜ ନଳଙ୍କ ମୁହଁରୁ, ଆଜ୍ଞା ନଳଙ୍କ କଥା ହସ ମୁହଁରୁ ଶୁଣି ଜେମା ଦମୟନ୍ତୀ ଭଲ ପାଇଲା, ମହାରାଜ ନଳଙ୍କୁ ପାଇଲା। ତ୍ରେତା ଯୁଗରେ ଜନକ ନନ୍ଦିନୀ ସୀତା ଅଟ୍ଟାଳିକା ଉପରେ ଦେଖୁଛନ୍ତି, ଯାଉଛନ୍ତି ରାମ ଲକ୍ଷ୍ମଣ ବର ଦେବର ଏମାନ ସେ ଘୋଷେ, ବିଚାର କଲେ କାଳିଆଟି ବର ଗୋରାଟି ଯଦି ଦିଅର ହୁଅନ୍ତା ଏ ସଦାଶିବ ମୁଁ ତମକୁ ଉପାସନା କରନ୍ତି। ପାଇଲେ ରାମଙ୍କୁ ବାହାରିଲେ, ତ୍ରପର ଯୁଗରେ ପାଣ୍ଡବ ମାନେ ଲାଖ ବି ନେଲେ ଦ୍ରୌପଦୀ କି ବାହାରିଲେ। ଆଜ୍ଞା ଯିଏ ଭଲ ପାଇ ବାହା ହେଇଛି ତା ଜୀବନଟି ଦୁଃଖମୟ। ଅକ୍ଷୟ ମହାନ୍ତି ଗୋଟେ ଗୀତ ଗାଆନ୍ତି କଣ, ପ୍ରେମ କରି ବାହା ହେଇ ଆଜି ମୁଁ କାନ୍ଦୁଛି, ପ୍ରେମ ଜୀବନ ଦୁଃଖମୟ। ନରଦମୟନ୍ତୀ କି ଦେଖନ୍ତୁ, ଆଜ୍ଞା ଜଙ୍ଗଲରେ ବୁଲିଲେ ରାମ ସୀତା, ଜଙ୍ଗଲରେ ବୁଲିଲେ ପାଣ୍ଡବ ମାନେ ଜଙ୍ଗଲରେ ବୁଲିଲେ, ଆଉ କଳି ଯୁଗରେ ଯିଏ ଭଲ ପାଇ ବାହାର ବାର ବର୍ଷ ମାଟି ନା ପ୍ରେମ ବି ବାହା ଭାରି ଦୁଃଖମୟ। ଯାଇଛନ୍ତି ହସ କଥାରେ, ଜେମା କହୁଛି ହସ ମତେ ଟିକେ ପାଣି ଗ୍ରହଣ କରେଇ ଦିଅନ୍ତୁ। କହିଲେ ଜେମା ଏଡ଼େ ବଡ କଥା କେମିତି କହିବି, ତଥାପି ଚେଷ୍ଟା କର, ଲୋକ ସେବକ ଚାକର ସେ ମୋ ପ୍ରଭୁ, ପ୍ରଭୁଙ୍କର ପାଣି ଗ୍ରହଣ ସମ୍ପର୍କରେ ମୁଁ ତ ବୁଝେଇ ପାରିବିନି। ହେ ଜେମା ମୁଁ ଯାଉଛି, କିନ୍ତୁ ମନେ ପକେଇବ ଯଦି ପ୍ରାପ୍ତି ହେଲା ନହେଲେ ମତେ ଦୋଷ ଦବନି ଦବନି। ଏତିକି କହି ହସ କେତେବେଳେ ଜେମା ପାଖରୁ ବିଦାୟ ନେଇ ଯାଉଛି। ହସ ସିନା ଉଡିଗଲା, ଜେମା ସେଇଠି ଉଚ୍ଚାରଣ କରି ପ୍ରାଣ ଉଚ୍ଚାରଣ କରି ଜେମା କେତେବେଳେ ସଂଜ୍ଞାହୀନ ଯିଏ ସଖୀ ସହ କରି ଯାଉଛନ୍ତି। ଜେମା କଣ ଚାଉଳ ଅବସ୍ଥା, ଆଉ ତାକୁ ଏମିତି କଣ ଗଡ଼ଉଛ,
ଚାକରି ମାନେ ଦୌଡ଼ିଗଲେ, କିଏ ଜଳ ସିଞ୍ଚୁଛି, କିଏ ପଦ ପଦ ସପ୍ତାହ ଦଉଛି, କିଏ ପଣ ପଣ ବିଞ୍ଚୁଛି, ଯେ ମୋର ସଂଜ୍ଞା ଆସୁଛି। ସରୁଆ ଜେନାକୁ ତୁ ତ ପକଉଛୁ ରାଜା, ସେଠି କଲେ କିଏ ଅଛି ମୋ ଝିଅର କି ରୋଗ ଭାବ ହଉଛି? ଇଏ ଭଦ୍ୟ ଡାକ, ଭଦ୍ୟକୁ ଯେତେବେଳେ ଡାକିବାକୁ ଯାଇଛି ଯାଇ ଦେଖିଲି ଝିଅର ରୋଗ କଣ ଅଛି, ବଦ୍ୟ ରୋଗ ନିଦାନ କରୁଛନ୍ତି। ଏଇଟା କଣ? ମୁଁ ଯୋଉ ଯୁଗର କଥା କହୁଛି ସେତେବେଳେ 33 କୋଟ କି 35 କୋଟ ନଥିଲା। ସେତେବେଳେ ଏତେ ଯନ୍ତ୍ରପାତି ନଥିଲା, ନାଡ଼ି ଦେଖି ରୋଗ ନିଦାନ କରନ୍ତି। ମାନ ବଦ୍ୟ ଯେତେବେଳେ ଆସିଲେ ନାଡ଼ି ଧରିଲେ ନାଡ଼ି ଯେତେବେଳେ ଦେଖିଲେ ନାଡ଼ି ଯଦି ବଙ୍କା ଚାଲିବ ଜାଣିବ ବାତ ହେଇଛି, ଯଦି ଶୀଘ୍ର ଚାଲିଲା ଜାଣିବ ପିତ ହେଇଛି। କଫେ ମଣ୍ଡୁକ କଣ୍ଠ କଫ ଯଦି ହେଇଯିବ ବେଙ୍ଗ ତଣ୍ଟି ଭଳି କିଛି କ୍ଷଣ ଛାଡି ଅଦୃଶ୍ୟ ସନ୍ନିପାତ ଯଦି ଅଦୃଶ୍ୟ ହେଇଗଲା ନାଡି ଧରା ପଡିବନି ତାହେଲେ ଆମେ ଜାଣିବା ସନ୍ନିପାତ ହେଇଗଲା। ବୈଦ୍ୟ ଯେତେବେଳେ ନାଡି ଧରିଲେ ଦେଖିଲେ ନାଡି ତ ଠିକ ଅଛି, ବାତ ନାହିଁ, ପିତ ନାହିଁ, କଫ ନାହିଁ, କିଛି ନାହିଁ, ଏ ଝିଅର କଣ ହେଇଛି? ମହିମା ସେଇଠି ହାତ ଧରିଦେଲେ, ହେ ମହିମା ଆପଣଙ୍କୁ ମୁଁ ଆପତ୍ତି କରୁଛି। ହଁ ଯଦି ମୁଣ୍ଡ ରହିବ ତାହେଲେ ତୁଣ୍ଡ ଖୋଲିବ, ଆପଣଙ୍କର ଝିଅର କଣ ହେଇଛି ଯଦି ମୁଣ୍ଡ ରହିବ ତୁଣ୍ଡ ଖୋଲିବ? ବଦି ଆଜ୍ଞା ମୋ ଝିଅର କି ରୋଗ ହେଇଛି? ଆପଣଙ୍କ ଝିଅକୁ ଦେଖନ୍ତୁ ଏ ଝିଅ ଯଦି ବଞ୍ଚିବ ଗୋଟାଏ ଉପାୟ କରନ୍ତୁ। ଏ ମଣିମା ମୁଣ୍ଡ ରହିଲେ ତୁଣ୍ଡ ଖୋଲିବ କାହିଁକି କହିଲେ ନା ଝିଅର ଅଙ୍ଗରେ କନ୍ଦରକୁ ବାସ କଲାଣି, କାମ ପିଡ଼ା ପାଉଛି ଝିଅ, ଯଦି ଯଥାଶୀଘ୍ର ଝିଅ ବାହାର ହବ ତାହେଲେ ମରିଯିବ। ଆପଣ ପ୍ରତିକାର କରନ୍ତୁ। ରାଜା ଚିନ୍ତା କଲେ ଗୋଟାଏ ବୋଲି ଝିଅ ମରିବ କାହିଁକି, ଯଥା ସମୟରେ ଝିଅର ବାହାଘର କରିଦେବି। ତେଣୁ ନା ଦରୁଶୀ ପର୍ବତ ଋଷିଙ୍କ ହାତରେ ନିମନ୍ତ୍ରଣ ଦେଇ ପଠେଇଦେଲେ। ଯେତେବେଳେ ନିମନ୍ତ୍ରଣ ପାଇ ଦେବତା ମାନେ ଆସୁଛନ୍ତି, ରାଜା ଆସୁଛନ୍ତି, ଏ ବାଟରେ ଭେଟ ହୋଇ ମାନ ଚାରିଜଣ ଦେବତା ଆସୁଛନ୍ତି ଆଉ ରାଜା ନଳ ସେଇ ସ୍ୱୟଂ ସଭାକୁ ଯାଉଛେ। ବାଟରେ ଯେତେବେଳେ ଭେଟ ହେଲା କହିଲେ ଶୁଣ ୟା ରୂପ ଦେଖିଲେ ଆମକୁ ଝିଅ ବରଣ ଦବନି, ଠିକ ଅଛି ଆମେ ଆକୁ ଦେବଦୂତ କରି ପଠେଇବା, ଆମ ସମ୍ପର୍କରେ ସେ ଝିଅକୁ ବୁଝେଇବ। ଦେବତା ମାନେ କହିଲେ ତମେ ଆମ ଦୂତ ହେଇଯିବ, ସେ ଝିଅକୁ ବୁଝେଇବ। ରାଜା କହିଲେ ତମେ ଯୋଉଠିକି ଯାଉଛ ମୁଁ ତ ସେଇଠିକି ଯାଉଛି, ମୁଁ କଣ ଦୂତ ହେବି? ଆମେ ଦେବତା, ତମେ ମାନବ, ଆମେ ଦେବତା, ଇଏ ଇନ୍ଦ୍ର, ମୁଁ ବରଣ, ଇଏ ଜନ୍ମ, ଇଏ ଅଗ୍ନି, ତେଜ ତାଙ୍କର ଗଲେଣି।
सारा चामर भई इत्ते चामर पडुची जे कारी देर झाला बहुन रमेय नेता मानवर पलक पडे देवतांगर पलक पडे कले चिन्ही माने काय असुविधा किछ नाय प्रति वस्तु चित्रे एरे सुंदर कारुकार्य हेची मानवर पलक पडुनी ना देवतार पलक पडुनी तले चिन्ही बे केमिति अमरर माला देवता मानकर माला मौली बनी मणिषर माला मौली जाय तले मु चिन्ही बे केमिति ये काय कि चिन्ह पारिबनी ना रे सुंदर सुनार चंद्रा टंगा हिची एते चमर पडुची देवता मानव का कहले चिन्ह होउनी कहले सवेदान बिदु हे बिदुसी काकु देवता मानव चिन्ह में केमिति कहले ताले आस मु से मानव चिन्ह दोची कहले देवपति बिदुसी रहछ धरा आ गया युनियत न कि मनो प्रियता भगवान दिया राजा इंद्र निन्यते किंग आको वर्णमाला दब कि जेमा मना कला बोले इंद्र राजा को मु वर्णमाला देबे जोटार शिष्टाचार नाही गोटे नारी लंपटी गोटे चोर अभद्र ताकू कौन मु वर्णमाला देबी ताकू देबिनी ताले काहा को जेमा आउ तमे दबो जाल अचले सकटे एटी थाउ समात हो गलानी संविधान आईन भंग करबा भलो न जा विदा दिन दीपद कथा सात दिन रीतिनीति नियम भितर जदि आम कि निकट दोष करषागत त्रुटि करू हे महानुभव हे आत्मिकी महोदय आपण आपण महान हृदय छोटिया पिला जोड़ी आपण निकट पांच दिन सात दिन ये खेलालीला भितर आपण निकट भल करू भल जदि भल कर मंद कले आपणकर आपण महानुभव ये महानता भितर आमको क्षमा करदे जा ये चिराचरित धार परंपरा तो लगी लगे किए जे केत आते जीव तार सीमा किसी ना सबूर आसवा आनंद जीवा बेले न थाए जीवा आसवा सुख दुख भितर ये रीतिनीति नियम भितर संस्कृति को बंचेवाक जाए ये परंपरा को बंचेवाक जाए ओडिया भाषा ओडिया जातिर मान रखापी आपण मान करोनार हाथ ये कल्याण हाथ जदि लंबी भविष्य में पालाकार हबु भाचु ये जबत भारसाम्य रक्षा करने को आम पाखे से बंब ना ना गर्व अहंकार ना जा श्रवण कुमार भली सीना भार पहुँचु भार अधार रि नदीकूले प्राण जीव ता कही सब आवाहन आनंद विसर्जन में न था कल कहती जा ये सत दिन आपण निकट में ये जो साहित्य चर्चा है हे महानुभव आपण मैंने सबू जानती सब करती आपण मैंने समुद्र आम रेणु टिके जाओ से महान हृदय से करुणा बारे जदि टिके झरी आसीबो ये संस्कृति बंचीबो सभ्यता बंचीबो भाषा बंचीबो जाति बंचीबो सब बंचीबो जाओ हम आज ये